नमो विष्णुपदाय कृष्णप्रष्ठाय भूतले श्रीमते गौरगोविंदस्वामिनिति नाउमिने। नमो विष्णुपदाय कृष्णप्रष्ठाय भूतले श्रीमते भक्तिवेदान्तस्वामिनिति नाउमिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणी सिंधु दीन बंधो जगतपते गोपे गोपिका कांत राधा कांत नमस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशाकल्पतरुभ्यश्च कृपा सिंधुभ्यैव च पतितानां वैष्णवेभ्यो नमो नमः। नमो महापदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गुरुत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवाशादि श्री गौर भक्तवृंद। हरे कृष्णा हरे हरे राम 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 हरे। ओम नमो भगवते वासुदेवाय। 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 चरकटे खोल दियो मेरा टाइटल लग श्रीमद् भागवतम दशम स्कंद षोड़शतम अध्याय मान श्रवण करते पूर्व कालियर पत्नी मैंने नागपुत्री मैंने भगवान कृपा को ही वर्णना करते कि कालिया दंड पाइबा सत्व ही प्रभुंकर तांग प्रति आशीर्वाद रही। संसार आम मैंने जोबले शरीर प्रति किसी असुविधा आम भावती यहाँ भगवान दंड ये भगवान कृपा ना कि आध्यात्मिक दृष्टि आत्मदृष्टि शरीर कौन सी क्षति हेले भी शरीर सुख शरीर गोटे कौन शरीर हूँ भगवान ये पोशाक ये माया गोटे दान दे जीव को आत्मा सब अनुभव करा द्वारा शरीर द्वारा आत्मार जहाँ अनुभव आसमें आम आत्मा मु ब्रह्मचारी मु गृहस्थ मु सुखी मु दुखी मोर अपमान हो गला मोर मान हो गला मोर क्षय हो गला जी अनुभव कह आत्मार जहाँ अनुभव आसर द्वारा आर अनुभव कौन आस दरकार मु भगवान अंश भगवान नाम रूप गुण लीला ये अनुभव ये आसुनि यहाँ अनादिकाल विस्मरण होनादिकाल गोटे जीव भगवान संबंध शब्द स्पर्श रूप रस गंध कौन कह जाए तन्मात्रा ये पंच तन्मात्रा को पंच ज्ञानेन्द्र ये सब जड़ सांगर लगिक रही चक्षु सब जड़ जिन देख देखे आणु ये शरीर बंद शरीर रहीगला आत्मा तार पूरा विस्मरण है तार संबंध क्या सहित तो? भगवत संबंध से अनादि बहिर्मुख कहले कृष्ण भूली से जीव अनादि बहिर्मुख अनादि शब्द लगे कहले बहिर्मुख है आम कल कथा आज मन पड़नी काली कौन करते काली ये समय कौन करते आम मन पड़े गोटे दिन घटना दु घंटा पूर्व कौटी कौन कर मन पड़नी तो अनादि काल जो कृष्ण को जीव गोटे भूली पुणि से कृष्ण को स्मरण पत्र आने के बड़ श्रमसाध्य जिनस कलेज लोकटा करनी वास्तव यदि आध्यात्मिक दृष्टि चर्चा करवा गोटे जन आत्मचेतना जग्रत करवा कलेजुग के संभव नुहे
କଳିଯୁଗର କୌଣସି ଜିନିଷଟା ଭଲ ନାହିଁ, ବୈଦିକ ସଭ୍ୟତା ନାହିଁ, ପିତାମାତାର ସଂସ୍କାର ବହୁତ କମ୍, ଆହାରର କୌଣସି ଶୁଦ୍ଧ ଶୁଦ୍ଧି ନାହିଁ, ଚେତନା ବି ଶୁଦ୍ଧି ନାହିଁ, ମାନବୀୟ ଗୁଣ ଗୁଡ଼ିକ ନାହିଁ, ସତ୍ୟ ଦୟା ଏସବୁ ସବୁ ଚାଲିଯାଇଛି। କିନ୍ତୁ କେବଳ ଚୈତନ୍ୟ ମହାପ୍ରଭୁଙ୍କ ଦୟାରୁ, ଗୋଟିଏ ପ୍ରଭୁବାଜୀ ମହାରାଜ କୁହନ୍ତି, କେବଳ ଗୋଟିଏ ଆମର ଆଶା ଅଛି, ଯଦି କେହି ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରାରେ ଆସୁଛି ଏବଂ ସଦ୍ଗୁରୁ ଆଶ୍ରୟ କରିକି ତାଙ୍କ ପାଖରୁ ଭଜନ ଶିକ୍ଷାଟା କରୁଛି ଏବଂ ନାମନିଷ୍ଠ ହେଇଯାଉଛି, ସେବାନିଷ୍ଠ ନାମନିଷ୍ଠ, ସେ ସେବାକୁ ଧର୍ମ କରିଦେଲା, ନାମକୁ ତାର ଧର୍ମ କରିଦେଲା, ତାହେଲେ ସେ ହିଁ କେବଳ ଆତ୍ମଚେତନାକୁ ଜାଗ୍ରତ କରିପାରିବ। ଅନ୍ୟ ଗୋଟେ ସାଧାରଣ ଜୀବ କେବେ କରିପାରିବନି। ସେ ସ୍ପିରିଚୁଆଲ ନାମରେ, ଆଧ୍ୟାତ୍ମିକ ନାମରେ ଯାହା କିଛି କରୁ, ତାର ସବୁଠୁ ବଡ଼ ବଟନ୍ କିଏ, ବାଧ କିଏ, ଶରୀର। ସବୁବେଳେ ଶରୀରକୁ ସୁଖ ଦେଲେ ଅସୁବିଧା, ସୁଖ ନ ଦେଲେ ଅସୁବିଧା। ଶରୀର ଗୋଟେ ଏମିତି, ତାକୁ ଯେଉଁଆଡ଼କୁ ନେବ, ଅଧିକା ଭୋଗ ଦେଇଦେଲ ସେ ତୁମକୁ କୋପରେଟ୍ କରିବନି, ଭୋଗ ନଦେଲେ କୋପରେଟ୍ କରିବନି। ଆତ୍ମା କ'ଣ କରିବ, ଆତ୍ମା କେଉଁ ହିସାବକୁ ଯିବ? ଶରୀର ସୁଖ କମିଗଲେ ଆତ୍ମା କ'ଣ କରିବି, ମୁଁ ଦୁଃଖୀ। ଆତ୍ମା ତା ସମ୍ପର୍କ ନାହିଁ, କିନ୍ତୁ ବହୁ ଦିନରୁ ଆତ୍ମା ଏଇ ଶରୀର ଧାରଣ କରିକରି ଆସି ତାର ଏଇ ଅଧ୍ୟାସ ହେଇଯାଇଛି। ଦଣ୍ଡ ସହିତ କିଛି ଶରୀର କିଛି ଅସୁବିଧା ହେଇଗଲା, ସୁବିଧା ହେଇଗଲା, କଷ୍ଟ ଲାଗୁଛି, ମୋର ଏଇଟା ଏମିତି ହେଇଗଲା, ସେଇଟା ସେମିତି ହେଇଗଲା, ଏ ଶରୀର କଷ୍ଟ। କିନ୍ତୁ ଜୀବାତ୍ମା ତ ନିଜର ବୋଲି ଭାବିଛି ନା, ସେ କ'ଣ କରିପାରିବ, କିଛି କରିପାରିବନି। କାଳିଆ ପ୍ରତି ଯେଉଁ ଭଗବାନ ଏତେ ତାକୁ ଅଶ୍ନି ପ୍ରହାର କରିଛନ୍ତି, ପଦ ପ୍ରହାର କରିଛନ୍ତି, କାଳିଆର ମୁଖରୁ, କାଳିଆର ଚକ୍ଷୁରୁ କ'ଣ ମାରୁଛି, ରକ୍ତ ମାରୁଛି। ଏଇଟା ଆଚ୍ଛା ଭଗବାନଙ୍କର ଦୟା ହେଉନି ନା, ଗୋଟେ ଜୀବଟାକୁ ଭଗବାନ ମାରୁଛନ୍ତି, ତାର ରକ୍ତ ବାହାରୁ ଚକ୍ଷୁରୁ, କେହି ବି ଗୋଟେ ଲୋକ ନାହିଁ, ଅତି ନୃଶଂସ ଲୋକ ରକ୍ତକୁ ଦେଖିକି କ'ଣ ହୁଏ, ସିଏ ଆହୁରି ଅଧିକ ତାର ରଜଗୁଣ ତମଗୁଣ ବଢ଼େ, ଆହୁରି ବାଡ଼ାଏ। ସାଧାରଣ ବ୍ୟକ୍ତିମାନେ ରକ୍ତକୁ ଦେଖିଦେଲା ମାନେ କ'ଣ କରିବେ, ଏ ପିଟିଦେଲେ ତା ମୁଣ୍ଡରୁ ରକ୍ତ ବାହାରିଲା। ଗୋଟେ ସାଧାରଣ ଗୋଟେ ଜୀବର, ଗୋଟେ ଆମିଷ ବୁଝି ଜୀବର, ତାର ବି କ'ଣ ଆସେ, ଦୟା ଆସେ। ଭଗବାନ ତମେ ଦେଖୁଛନ୍ତି ନା, ପ୍ରଭୁଙ୍କର ପିକ୍ଚରକୁ ତୁମେ ଦେଖ କେମିତି ଭଗବାନ କାଳିଆକୁ ମାରିଲା ପରେ କାଳିଆକୁ ଚାହିଁଛନ୍ତି, କରିଛନ୍ତି ଗୋଟେ ସୁନ୍ଦର ଶୈଳୀରେ ଚାହିଁଛନ୍ତି। ଆଚ୍ଛା କାଳିଆ ଦଶାଟାକୁ ଦେଖିନଥିବେ, କାଳିଆର ମୁଖରୁ ରକ୍ତ ବାହାରୁଛି, ଚକ୍ଷୁରୁ ରକ୍ତସ୍ରାବ ହେଉଛି, ନାଗପୁତ୍ରୀମାନଙ୍କର ଆସିଗଲା ଏ ଅବସ୍ଥା, କାଳିଆ ଶରଣ ଗଲା ଦଣ୍ଡ ପାଇକି। ଭଗବାନଙ୍କର ଏ ଯେଉଁ ଜୀବ ପ୍ରତି ଗୋଟେ, ବିଶେଷ କରି ଯେଉଁମାନେ ଭକ୍ତ ସମ୍ପର୍କିତ ହୋଇଛନ୍ତି, ଭଗବାନଙ୍କର ବିଶ୍ୱାସ କରୁଛନ୍ତି, ଜଣେ ଆସ୍ତିକ ବ୍ୟକ୍ତି ପ୍ରତି ଯାହା ହୁଏ ସେଇଟା ଭଗବାନଙ୍କର ଦୟା ବୋଲି ବିଚାର କରିବାକୁ ପଡ଼ିବ। ସେଇଟା ଦଣ୍ଡ ହେଇପାରେ, ବା ଯାହା ମିଳିଲା ଦେହ ପାଇଁ, ଯାହା ନ ମିଳିଲା ବି ସେଇଟା ଆମ ଭଗବାନଙ୍କର ଦୟା ବୋଲି ବିଚାର କରିବାକୁ ପଡ଼ିବ। ତେଣୁ ବହୁତ ବଡ଼ ଦୟା ରହିଛି। ସାତଟି ପ୍ରାୟ ଛଅଟି ଶ୍ଲୋକରେ କହିଲେ ସବୁ, ଆପଣ ଯେଉଁ ଦଣ୍ଡ ଦେଇଛନ୍ତି, କାଳିଆର ଉପକାର ପାଇଁ ଦେଇଛନ୍ତି, ତାର ମୂଢ଼ତ୍ୱ ବିନାଶ ହେଇଛି, ବହୁତ ସୁନ୍ଦର ସୁନ୍ଦର ଉପଦେଶ କହିଲା ପରେ ଦଶଟି ଶ୍ଲୋକ, ଆମେ ସେ ଶ୍ଲୋକକୁ ବିଶେଷ ଆଲୋଚନା କରିବାନି, ସେଥିରେ ଭଗବାନଙ୍କର ଗୁଣକୁ, ଗୋଟିଏ ଗୋଟିଏ ଗୁଣକୁ ସବୁ ବର୍ଣ୍ଣନା କରିଛନ୍ତି। ଆପଣ ଜ୍ଞାନ ବିଜ୍ଞାନ ମୂର୍ତ୍ତି ଆପଣ ଏଭଳି ସବୁ ବର୍ଣ୍ଣନା କରିଛନ୍ତି। ଏ ଯେଉଁ ଗୁଣ ବର୍ଣ୍ଣନା, ଭଗବାନଙ୍କର ଗୁଣକୁ ବର୍ଣ୍ଣନା କରିବା, ରୂପକୁ ବର୍ଣ୍ଣନା, ଯେମିତି ଆମର ପ୍ରଶଂସାଟା କିଏ କରିଦେଉଛି, ଆମକୁ କ'ଣ ଲାଗୁଛି, ଆମକୁ ଯିଏ ପ୍ରଶଂସା କଲା ଆମେ ତାକୁ ନିଜର ବନ୍ଧୁ ବୋଲି ଭାବିବା। ଏବଂ ହରି କଥା ଯେଉଁ କୁହାଯାଏ, ଆମର ଯେଉଁ ଗୁଡ଼ି ବୈଷ୍ଣବ ସିଦ୍ଧାନ୍ତରେ ଯେଉଁ ଭଗବାନଙ୍କର କଥା ଆମେ କହୁଛେ, କେଉଁଥିପାଇଁ କହୁଛେ, ଆମେ କ'ଣ ଭାବୁଛେ, ମୁଁ କହୁଛି ଅନ୍ୟ ଲୋକକୁ, ଅନ୍ୟ ଲୋକଟା ବୁଝିବା ପାଇଁ, ସେ ଲୋକଟା ବୁଝିଗଲା, ସିଏ ଖୁସି ହେଇଗଲା, ତ ଆମେ ଖୁସି, ଗୋଟେ ଲୋକ ବୁଝି କହିଲେ ଆଜ୍ଞା ବଢ଼ିଆ ଆପଣ ଭଗବାନ କଥା କହୁଛନ୍ତି, ଆମକୁ କ'ଣ ଲାଗିବ, ହଁ ଯାହା ସେ ଲୋକଟା ଆମକୁ କହିଲା ପ୍ରଶଂସା କରିକି ଆଉ। ଏଇଟା ପ୍ରାଥମିକ ଅବସ୍ଥା ରୁହେ, କିନ୍ତୁ ହରି କଥା ଯେଉଁ କୁହାଯାଏ ଏଇଟା କାହା ପାଇଁ, କାହାର ସୁଖ ପାଇଁ କୁହାଯାଏ ନା, ଭଗବାନଙ୍କର ଯେଉଁ କଥା ଆମେ କହୁଛେ ଗୋଟେ ପ୍ରଭୁଙ୍କର ସୁଖ ପାଇଁ, ଭଗବାନଟା ଶୁଣୁଛନ୍ତି ଭଗବାନ। ସେଥିପାଇଁ ଆମର ଗୌଡ଼ ବୈଷ୍ଣବଙ୍କର ପଦ୍ଧତିରେ ସବୁ ରହିଛି, ସବୁବେଳେ ମନ୍ଦିରରେ ପାଠ ହେବ, ମନ୍ଦିରରେ ଗୀତା ଭାଗବତ ପାଠ ହେବ ନା ଭଗବାନଙ୍କ ସାମ୍ନାରେ, ଆଉ ଯେଉଁଠି ଭାଗବତ ପ୍ରବଚନ ହେବ ସେଠି ଭଗବାନଙ୍କର ଆଲେଖ ରହିବ, ତୁଳସୀ ରହିବେ। ଯଦି ଆମର କେହି ଗୁଣ ବର୍ଣ୍ଣନା କରୁଛି ତାହେଲେ ଆମକୁ ଆନନ୍ଦ ଲାଗୁଛି, ତାହେଲେ ଯିଏ ଭଗବାନଙ୍କର ଗୁଣ ବର୍ଣ୍ଣନା କରୁଥିବ ତାହେଲେ ଭଗବାନଙ୍କୁ
କେତେ ଆନନ୍ଦ ଲାଗେ ଭଗବାନ ତାକୁ ନିଜର କରନ୍ତି ନିଜର ଆରେ ଇଏ ମୋ କଥାଟା ସବୁବେଳେ କହୁଛି ମୋର ଗୁଣ ମୋର ମହିମା କିନ୍ତୁ ସିଏ କେଉଁଟା ତୁମ ହୃଦୟ ଭିତରେ ରହିକି ଜଜ୍ କରୁଛନ୍ତି ସେ ଭିତରେ ରହିଛନ୍ତି ନା ତେଣୁ ଯିଏ ହରି କଥା କହିବ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କିନ୍ତୁ ମୁଁ ଭଗବାନଙ୍କୁ ବଡ଼ କରିବି ତ ସେଇଟା ସେ ବୁଝିଗଲା ମୁଁ ବଡ଼ ହେବି ମୁଁ କିଛି ପାଇବି ତାର ଜୀବନରେ ସବୁ କିଛି କରିପାରିବ ଭକ୍ତି ପ୍ରାପ୍ତ ହୋଇପାରିବନି ତା ବଦଳରେ ତାର ଅନୁରୋଧ ରାଶି ପହଞ୍ଚିବ କାରଣ ହରିକଥା କହିଲା ମାନେ କ'ଣ ତୁମ ଦୋଷ ଲୁଚିଯିବ ଲୋକ ତୁମକୁ ସାଧୁ ବୋଲି କହିବେ ତୁମକୁ ଅର୍ଥ ଦେଇଦେବେ ସମ୍ମାନ ବି ଦେଇଦେବେ ଯେଉଁଟାକି ଭକ୍ତିର ତିନିଟା ଯାକ ସବୁ ଅନର୍ଥ ତୁ ଗୋଟିଏ ପଏଣ୍ଟକୁ ମିସ୍ କରିଦେଲ ଗୋଟିଏ ପଏଣ୍ଟକୁ ମିସ୍ କରିଦେଲ ମୁଁ କହୁଛି କେବଳ ଭଗବାନଙ୍କର ପ୍ରୀତିବିଧାନ ପାଇଁ ପ୍ରଭୁ କେମିତି ଆପଣ ଖୁସି ହୁଅନ୍ତୁ ମୋ ଜୀବନକୁ ମୋତେ ଟିକେ କୃପା କରନ୍ତୁ ମୁଁ କେମିତି ଭବସାଗର ପାର ହେଇକି ଆପଣଙ୍କ ଦାସ ହେଇକି ଯିବି ପ୍ରଭୁଙ୍କର କୃପା ବର୍ଣ୍ଣନ କୁହାଯାଏ ସାଧୁମାନେ ଏଇଥିପାଇଁ କୃଷ୍ଣ କଥାଟାକୁ ଜୀବନ ବୋଲି କରୁ ଯୁଆଡ଼େ ଯିବେ ଭଗବାନ କଥା କହିବେ ପ୍ରତିଦିନ ଚାହିଁବ କି ମୁଁ ପ୍ରଭୁଙ୍କର କଥା ପ୍ରତିଦିନ କିଛି କହିବି କହିଲେ ତ କ'ଣ ହେବ ପ୍ରଭୁ ମୋ ଉପରେ କୃପା ମୁଁ କହୁଛି ଏଇଥିପାଇଁ ସ୍ତୁତି ଥିଲା ସ୍ତୁତିପୂର୍ଣ୍ଣ ଗ୍ରନ୍ଥ ସବୁ ସମସ୍ତେ ଭଗବାନଙ୍କୁ ଦେଖିଛନ୍ତି କିନ୍ତୁ ଭଗବାନଙ୍କୁ ଏତେ ଗୁଣବର୍ଣ୍ଣନ କରିବା କ'ଣ ଆବଶ୍ୟକ ଥିଲା କୃଷ୍ଣ କହୁଛନ୍ତି ତୁମେ ଜ୍ଞାନ ବିଜ୍ଞାନ ଭର୍ତ୍ତି ତୁମେ ଏହା ତୁମେ ସେୟା ଯେତେ ସବୁ ସବୁ କହିଛନ୍ତି କୃଷ୍ଣ କ'ଣ ଜାଣନ୍ତି କୃଷ୍ଣଙ୍କ ଆଗରେ କ'ଣ କହିବା ଦରକାର ନାଇଁ ପ୍ରକୃତରେ ଭଗବାନଙ୍କ ସମ୍ମୁଖରେ ଯେଉଁମାନେ ସ୍ତୁତି କରନ୍ତି ସେ ସ୍ତୁତିଟା କିଏ କରନ୍ତି ଭଗବାନ ତାଙ୍କୁ ଜ୍ଞାନ ଦିଅନ୍ତି କହିବା ପାଇଁ କାରଣ ଭଗବାନଙ୍କୁ କେହି ଜାଣିନାହାନ୍ତି ଭଗବାନଙ୍କର ରୂପ ଗୁଣ କିଏ ଜାଣିନାହାନ୍ତି ଯେମିତି ଆମେ ସବୁ କହୁଛେ ଆମେ କ'ଣ କେଉଁଠୁ ଜାଣିକି କହୁଛେ ଆମେ ଦେଖିନୁ ଭଗବାନଙ୍କୁ ଆମେ ଭଗବାନଙ୍କର ଯେଉଁ ସ୍ୱସ୍ୱରୂପ ସେଇଟା କିଏ ଦେଖିନି ସେଇଟା ଯିଏ ଦେଖିଦେଇପାରିବ ତାକୁ ଦର୍ଶନ କଲେ ବି ଭଗବାନଙ୍କର ତୁମେ ଭଗବାନ ଦର୍ଶନ କରିପାର କିନ୍ତୁ ଭଗବାନଙ୍କର ଯେଉଁ ଅନନ୍ତ ଶକ୍ତିର ଆଧାର ରହିଛି ଯେଉଁ ସବୁ ଶକ୍ତିର ମାଲିକ ତୁମେ ଆମେ କ'ଣ ଦେଖିପାରିବେ ଯେମିତି ଆମେ ଗୋଟେ ମଣିଷଟାକୁ ଦେଖୁଛେ ତା ଭିତରେ ଜ୍ଞାନଟାକୁ ଆମେ ଜାଣିପାରୁଛେ ତା ବୁଦ୍ଧିରେ ଆମେ ଜାଣିପାରୁଛେ ଜାଣିପାରୁନି ସେ ଯେତିକି କଥାଟା କହୁଛେ ତୁମେ ତା ଦେହରୁ ଜ୍ଞାନଟାକୁ ଜାଣୁଛ ଯେମିତି ଗୋଟେ ଟିଚରଟା ପିଜି କରିଛି ସିଏ ପଢ଼ଉଛି ଦଶମ ଶ୍ରେଣୀରେ ପିଲାକୁ ତା ବୁଦ୍ଧିଟା କେତେ ଦଶମ ଶ୍ରେଣୀ ପିଲା କ'ଣ ବୁଝୁଛି ଆମ ସାର କେବଳ ମ୍ୟାଥମେଟିକ୍ସ ସେତିକି ଜାଣିଛନ୍ତି ଆମ ଦଶମ ଶ୍ରେଣୀ ପାଠ ପଢ଼ାଉଛନ୍ତି କିନ୍ତୁ ସିଏ ବି ଚାହିଁଲେ ସେ ପିଜି ପଢ଼ିଛି ନା ସେ ଗୋଟେ ପିଜି ପିଲାକୁ ପଢ଼ିପାରିବ ଗୋଟେ ବାଳକ ଯେମିତି ଗୋଟେ ଜ୍ଞାନଟାକୁ ମାପିପାରେ ନା ସେଭଳି ସାଧାରଣ ଗୋଟେ ଯିବ କେବେ ଭଗବାନଙ୍କର ଶାସ୍ତ୍ର ପଢ଼ି ଭଗବାନଙ୍କର ରୂପ ଗୁଣ ଆକୁ ସେ ମାପିପାରିବନି ଭଗବାନ ସେଦିନ ଅନନ୍ତ ଶବ୍ଦ ଲାଗିଲା ଦୁଇଟା ଶବ୍ଦ ଭାଗବତରେ ଅନ୍ୟ ଶାସ୍ତ୍ରରେ ସବୁବେଳେ ଭଗବାନଙ୍କର ଗୁଣକୁ କୁହାଯାଏ ଅନନ୍ତ ଆଉ ଗୋଟେ ହେଲା ବିଭୁ ସବୁବେଳେ ଦେଖିବ ଅନନ୍ତ ବିଭୁ ଲାଗେ ସବୁବେଳେ ଆମର ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର ସୂର୍ଯ୍ୟଚନ୍ଦ୍ର ତାରା ତୁମରି ବରସନ୍ତି ଦିବାନିଶି କେତେ ସୁନ୍ଦର ସେ ଗୋଟେ ଫିଲ୍ମ କିଏ କରିଥିଲା ସେ ଗୀତଟା ଲେଖିଥିଲା ମୋ ଛୁଆଟି ଗୋଟେ ଶୁଣିଛି ମୋ ମନରେ ଅଛି ମୋତେ ବହୁତ ଭଲ ଲାଗେ ଧନ୍ୟ ମହା ସୂର୍ଯ୍ୟଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଦିବାନିଶି ତାପରେ ପଦ ଗୋଟେ କ'ଣ ଅଛି ତୁମରି ଆଜ୍ଞାରେ ସବୁ ଆପଣଙ୍କ ଆଜ୍ଞାରେ କେତେ ଗୋଟେ ବୈଷ୍ଣବ ଭଳିଆ ସେ ଲେଖିଛନ୍ତି ଗୋଟେ ବୈଷ୍ଣବ ଯେମିତି ତତ୍ଵ ଲେଖେ କେତେ ବଢ଼ା ବଢ଼ିଆ ସବୁ ସେ ଭକ୍ତ କବି ସେ ଥିଲା ଭକ୍ତ କବିତା ହଁ କେତେ ଭଗବାନ ପ୍ରଭୁ କେତେ ସୁନ୍ଦର ସଂସାର ଆପଣ ତିଆରି କରିଛନ୍ତି ଆଚ୍ଛା ଆମେ କହୁଛୁ ଭଗବାନ କହିଲେ ସଂସାର ଦୁଃଖାଳୟ ସେ କହୁଛନ୍ତି କି ସୁନ୍ଦର ହା କି ଆନନ୍ଦମୟ କାହିଁକି ସେ ସେମିତି ସ୍ଥିତିରେ ରହୁଥିଲେ ନା ଆମେ ଏଇ ଚାଷ ଜମିଟା ଦେଖୁଛେ ଚାଷ ଜମିଟା କ'ଣ ଲାଗୁଛି ଆମକୁ କେତେ ଖଟିବି ମୂଲିଆ କହୁ ଯେ ଆଜ୍ଞା ଲାଭ କିଛି ହେଲାନି ଖଟି ଖଟି ମୁଁ ମରିଗଲି କିନ୍ତୁ ଭକ୍ତ ସେଇଠି ତୁଳସୀ ଲଗାଉଛି ଫୁଲ ଲଗାଉଛି ସେ କ'ଣ କହୁଛି ଆରେ ଏ ପ୍ରଭୁଙ୍କର ଚିତାବସ୍ଥାର ଉପରେ ନା ସେ ଭକ୍ତ କବି ଥିଲେ ନା ଅନନ୍ତ ଅପାର ଭଗବାନଙ୍କର ଭଗବାନଙ୍କ ଯାହା ସବୁ ଜାଣିଛେ ଆମେ ଯେତିକି ଜାଣିଛେ ସେତିକି ହେଉଛି ଭଗବାନଙ୍କର କୃପା ସେତିକି କୃପାରେ ଜାଣିଛେ ଭଗବାନ ପୂର୍ଣ୍ଣ କୃପା କାହା କରୁନାହାନ୍ତି ପୂର୍ଣ୍ଣ କୃପା ଯିଏ ପାଇଯିବ ସେ ତ ପୂର୍ଣ୍ଣ ସବୁ ପୂର୍ଣ୍ଣ ହେଇଯିବ ସବୁଥିରେ ପୂର୍ଣ୍ଣ ହେଇଯିବ ଯାହାକୁ ଯେତିକି କୃପା କରିଛନ୍ତି ପ୍ରଭୁ ସେ ସେତିକି ପରିମାଣରେ ଜାଣିଛି ଯେମିତି ସୂର୍ଯ୍ୟ ଅଛନ୍ତି ଆମେ ଗୋଟେ ଆକାଶକୁ ବାହାର ଆକାଶକୁ ଚାଲିଯିବା ବାହାର ଆକାଶକୁ ଚାଲିଗଲେ କ'ଣ ହେବ ମାନେ ଘରୁ ବାହାରକୁ ପଳେଇବେ କ'ଣ ଦେଖିପାରିବେ ପୁରୁଣା ଆଲୋକ ପାଇପାରିବେ ଆପଣ ଗୋଟେ ସ୍କାଏଲାଇଟ୍ ଟିକେ ଲାଇଟ୍ ଆସିବ ଝରକା ଖୋଲିଦେଲେ ତାଠୁ ଅଧିକ ଆସିବ ସେଭଳି ଆମର ଯାହା ଆମେ ଭଗବାନଙ୍କ ବିଷୟରେ ଯେତିକି ଆମେ ଜାଣିଛେ କ'ଣ
ଭଗବାନ ଜଣେଇଛନ୍ତି ଆସୁଛନ୍ତି, ଯୋଉ ଯୋଉ ଆଧାର ନେଇକି ଆସୁଛନ୍ତି ସେ ଆଧାରରେ ସୂର୍ଯ୍ୟଙ୍କର ଆଲୋକଟା ଆମକୁ ପ୍ରତୀୟମାନ ହେଉଛି, ଆମ ଜୀବନଟା ସେଭଳି। ସେଥିପାଇଁ ଭଗବାନଙ୍କ ଆଗରେ ଯେଉଁମାନେ ସ୍ତୁତି କରନ୍ତି ସେ ସ୍ତୁତି ଗୁଡ଼ାକ ପଢ଼ାଯାଏ। ସେଥିପାଇଁ ବୈଷ୍ଣବ ପଦ୍ଧତିରେ ଆମେ ବେଶୀ ଲେଖାକୁ ପସନ୍ଦ କରନ୍ତିନି, ବେଶୀ କୌଣସି ଲେଖା ଗୁଡ଼ିକୁ, ଯେମିତି କବିମାନେ ସବୁ କବି ନାହାନ୍ତି ନା, ସେ କବିମାନଙ୍କର ଆମର ସବୁ ବିଭିନ୍ନ ଲେଖା ଲେଖିକି ଆମକୁ ପସନ୍ଦ କରନ୍ତିନି, କାହିଁକି ପସନ୍ଦ କରନ୍ତିନି? ଆମେ ଯାହା ଲେଖିବା କବିତ୍ୱ ବଳରେ ଲେଖିବା, କିନ୍ତୁ ଯେଉଁମାନେ ନରୋତ୍ତମ ଦାସ ଠାକୁର, ଭକ୍ତିପୂର୍ଣ୍ଣ ଠାକୁର, ଏମାନେ ଯେଉଁ ସବୁ ଲେଖିଛନ୍ତି ଭକ୍ତି ବଳରେ ଲେଖିଛନ୍ତି, ସେମାନେ ଭଗବାନ ଦେଖିଛନ୍ତି ଲେଖିଛନ୍ତି। ସେଥିପାଇଁ ସେ ଜିନିଷ ସବଳ ରହୁଛି, ତାର ଶକ୍ତିଟା ଅଲଗା। କେତେ ହଜାର ହଜାର ଲୋକ ଆମ ଓଡ଼ିଆରେ ଜଗନ୍ନାଥଙ୍କ ଭଜନ ଲେଖିଲେଣି, କେତେ ଗୁଣ କାହିଁ ଲେଖୁଛି? ଗୁଣବର୍ଣ୍ଣନା କରିକି ସେ ବେପାର ପାଇଁ କରୁଛନ୍ତି, ଲୋକ ବି ଶୁଣିକି ଭକ୍ତି ଆଜ୍ଞା କେତେ ବଢ଼ିଆ। କେତେ ଭକ୍ତ ତୁମେ ଲେଖ, ସାଲବେଗ ଭଜନ ସହିତ କିଛି ସମାନ ହେବେନି, ବନମାଳୀଙ୍କ ସହିତ କିଛି ସମାନ ହେବେନି, କାହିଁକି? ସେ ଭଗବାନ ଦେଖିଛନ୍ତି। ଗୋଟେ ଦେଖିବା ଲୋକ ଗୁଣବର୍ଣ୍ଣନା କରିପାରିବ, ଜଣେ ଯିଏ ଦେଖିଦେବୁ ସେ ଗୋଟେ ଗୁଣବର୍ଣ୍ଣନା କରିପାରିବ, ଏ ଲୋକଟା ଏମିତି, ସେ ଭଗବାନ ଏମିତି। ଆଉ ଦେଖିଲେ ତୁମେ ଆପିୟରାନ୍ସ ଗୋଟେ କୁହାଯାଏ ନା, କ'ଣ ତାକୁ କୁହାଯିବ, ତା ରୂପଟା, ଆଉ ଆପିୟରାନ୍ସ ଯେଉଁଟା ତା ରୂପଟାକୁ ଖାଲି ବର୍ଣ୍ଣନା କରିବ, ଏ ଲୋକଟା ଏମିତି, ଏ ଲୋକଟା ଏମିତି। ଗୁଣଟା କେମିତି ଜାଣିବ, ଗୋଟେ ଲୋକର ଗୁଣଟା କେମିତି ଜାଣିବ? ଆପଣ ଭଲ କି ଖରାପ ମୁଁ କେମିତି ଜାଣିବି? ମୁଁ ଆପଣ ସାଙ୍ଗରେ ମାନେ କେତେ ମାନେ ସରଳ ଜିନିଷ ଲୋକ ଆମେ ଜାଣି ବୁଝିପାରୁନି। ଗୋଟେ ସରଳ ସିଦ୍ଧାନ୍ତ ବୈଷ୍ଣବ ସିଦ୍ଧାନ୍ତ ରହିଛି, ଆମେ କାହିଁକି ଭଗବାନଙ୍କର କେବଳ ସାଧୁଙ୍କର କଥାକୁ ମାନୁଛେ, ଜଣେ ଶୁଦ୍ଧ ଭକ୍ତଙ୍କ କଥା ମାନୁଛେ, ଭକ୍ତିପୂର୍ଣ୍ଣ ଠାକୁର ଆଚାର୍ଯ୍ୟମାନଙ୍କୁ କାହିଁକି ଆମେ ଏତେ ଗୁରୁତ୍ୱ ଦେଉଛେ, ଏଇଥିପାଇଁ ଦେଉଛେ? ମୁଁ ଆପଣଙ୍କୁ ଯେତିକି ଦେଖିଛି, ଯେମିତି ମୁଁ କହିଦେବି ନା, ପ୍ରଶାନ୍ତ ବହୁତ ଭଲ ଲୋକ, ସେ ଆଉ ଜଣେ ଶୁଣିଦେଲା, ହଁ ସିଏ ଭଲ ଲୋକ, ଯିଏ କହିଲା ଭଲ ଲୋକ ସେ ଦେଖିନି ନା, ମୁଁ କହିଲି ମୋ କଥା ସେ ଶୁଣିପାରିଲା। ମୁଁ ଆପଣଙ୍କ ସହିତ ସମ୍ପର୍କ ରଖିଥିଲେ ଜିନିଷଟା କହିପାରିବି, ମୁଁ ଆପଣଙ୍କର ଡିଲିଂସଟାକୁ ଜାଣିଥିଲେ କହିପାରିବି, ଆପଣ ବ୍ୟବହାର ମୋ ସହିତ ଆପଣଙ୍କର ସମ୍ପର୍କ ରହିଲା ପରେ ମୁଁ କେବଳ ଭଲ ବୋଲି କହିପାରିବି। ତ ସେଭଳି ଗୋଟେ ଯେଉଁମାନେ ଶୁଦ୍ଧ ଭକ୍ତମାନେ ଭଗବାନ ସହିତ ସମ୍ପର୍କ ରଖନ୍ତି, ତାଙ୍କର ଏତେ ସମ୍ପର୍କ ହେଇଯାଏ ଭଗବାନଙ୍କର ଗୁଣ ଲୀଳା ଏସବୁ ସବୁ ତାଙ୍କ ପ୍ରଭୁଙ୍କର, ଯେମିତି ଆମେ କହିଦିଅନ୍ତି ଏଇ ଲୋକଟି ଭାରି ଦୟାଳୁ, ଏ ଏହା କାମ କରିଛନ୍ତି, ଏହା ଏହା କାମ କରିଛନ୍ତି, କହିଦେଉଛେ ନା। ଯେମିତି ଗୋଟେ ବେଶ ବୁଝା ହେଉଛି ଆମର ଗୁରୁବର୍ଗଙ୍କର, ଆମେ କ'ଣ କରୁଛେ, ଆମେ ଯେତିକି ତାଙ୍କର ଗୁଣ ଜାଣିଛେ ସେତିକି କହୁଛେ, କାରଣ ଏଇଟା ଡାଇରେକ୍ଟ ରିସେପ୍ସନ୍, ତୁମେ ଦେଖୁଛ କହୁଛ, ପରସେପ୍ସନ୍ଟା ଡାଇରେକ୍ଟ ପରସେପ୍ସନ୍ଟା ତୁମେ ଦେଖୁଛ କହୁଛ, ଅନୁଭବ କରୁଛ କହୁଛ। ତେଣୁ ସାଧୁମାନେ ଯେଉଁ ସବୁ ଶାସ୍ତ୍ର ଯେଉଁଟା ରହିଛି ଶାସ୍ତ୍ରକୁ ଏଇଥିପାଇଁ ଆମେ ବ୍ଲାଇଣ୍ଡଲି ଆସେପ୍ଟ କରନ୍ତି, ଗ୍ରହଣ କରନ୍ତି, ଆମେ ଭବିଷ୍ୟତ ଚିନ୍ତା କରନ୍ତି ନା, ଘରଦ୍ୱାର ଚିନ୍ତା କରନ୍ତି ନା, ଭକ୍ତର ଏସବୁ ଧର୍ମ ଥାଏ, ସେ ପିଲାଛୁଆ ଚିନ୍ତା କରେ ନା, କୌଣସି ଚିନ୍ତା କରେ ନା, ସେ କ'ଣ ବିଶ୍ୱାସ କରୁଛି ଶାସ୍ତ୍ରକୁ? ଶାସ୍ତ୍ର କିଏ ଲେଖିଛନ୍ତି? ବ୍ୟାସଦେବ ଭଗବାନ, ସେମାନଙ୍କ ସହ ସେମାନେ ଭଗବାନଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କର ସହ ସମ୍ପର୍କ ରହିଛି, ସେଥିପାଇଁ ଆମେ ବ୍ଲାଇଣ୍ଡଲି ଆସେପ୍ଟ କରିନି ନା, ଏଇଟା ଆଉ କିଛି ମୁଣ୍ଡ ପୁରେଇବି ନାହିଁ, ଭଗବାନ କହୁଛନ୍ତି, ଶାସ୍ତ୍ର ସାଧୁ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ଇଏ ବଡ଼ ସରଳ ପନ୍ଥା। ତେଣୁ ଯେଉଁ ଭଗବାନଙ୍କର ରୂପ ଗୁଣକୁ ଭଗବାନଙ୍କ ସମ୍ମୁଖରେ କହିବା, ପ୍ରଭୁଙ୍କ ସମ୍ମୁଖରେ ଭାଗବତରେ ଯେତେ ଜଣ ଭଗବାନଙ୍କ ସ୍ତୁତି ରହିଛି, ଯିଏକି ସ୍ତୁତି ପୂର୍ବରୁ ସେମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସ୍ତୁତି କରିଛନ୍ତି, ନହେଲେ ପ୍ରାୟ ସମସ୍ତ ସ୍ତୁତି ଭଗବାନଙ୍କ, ଇଏ ହେଉଛି ଭାଗବତ ଗ୍ରନ୍ଥ। ଉତ୍ତରା ଡାଇରେକ୍ଟ, କୁନ୍ତି ସାମ୍ନାରେ, ପ୍ରହ୍ଲାଦ ଏ ସରି ପ୍ରହ୍ଲାଦ ସାମ୍ନାରେ, ଧ୍ରୁବ ସାମ୍ନାରେ, ଇଏ ହେଉଛି ଭାଗବତର ମହିମା। ଯିଏ ଭଗବାନଙ୍କୁ ସାମ୍ନାସାମ୍ନି ସ୍ତୁତି କରିଛନ୍ତି, ତା ନହେଲେ ଭଗବାନ କ'ଣ ସେଠୁ ସ୍ୱୀକାର କରିଛନ୍ତି କି ନାହିଁ, ତ ସେଇଟାକୁ ଆମକୁ ମାନିବାକୁ ପଡ଼ିବ। କିଏ କ'ଣ କହିଲା ମୋ ଭବିଷ୍ୟତରେ କ'ଣ ହବ, ଭକ୍ତି ମୋର ହବ କି ନାହିଁ କ'ଣ, ମୁଁ ସେଟା ବିଷୟ ଜାଣିବାର ଆବଶ୍ୟକ ନାହିଁ। ଆମକୁ ଆଜିକାଲି ଲାଇଫଟାକୁ କମ୍ପ୍ଲେକ୍ସ କରିଦେଉଛି, ଆମ ବୁଦ୍ଧିଟାକୁ ସରଳ ବୁଦ୍ଧି କରୁନାହିଁ, ଆମେ ବହୁତ କିଛି ଜାଣିବାର ଆବଶ୍ୟକ ଅଛି। ଯେଉଁମାନେ ଭଗବାନଙ୍କ ସାମ୍ନାରେ ଯାହା କହିଛନ୍ତି ସେଇଟା ବୁଝିବାର ଅଛି, ତାପରେ ବିଶ୍ୱାସ ରଖେ। ଧ୍ରୁବ ଯାହା କହିଲେ, ପ୍ରହ୍ଲାଦ ଯାହା କହିଲେ, ଉତ୍ତରା ଯାହା କହିଲେ, ଗଜେନ୍ଦ୍ର ଯାହା କହିଲେ, ସମସ୍ତେ ଯିଏ ସ୍ତୁତି କରିଛନ୍ତି, ଦେଖ ଭଗବାନଙ୍କ ସାମ୍ନାରେ ସ୍ତୁତି କରିଛନ୍ତି, ଏଇଟା ଏଇଟା ଏଇଠୁ ଦୁର୍ଲଭ ଜିନିଷ ଭାଗବତ। ଗୋପୀମାନେ ଗୋପୀ ଗୀତ ଗାଉଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ, ବେଣୁ ଗୀତ ଯାହା ସବୁ ସମସ୍ତେ ଭଗବାନ ଦେଖିଛନ୍ତି କହିଛନ୍ତି ତାଙ୍କ ସାମ୍ନାରେ। ଆମକୁ ଆମ ଜୀବନରେ ଆମେ ଏତେ ସାଧାରଣ ଭୋଜନ କରୁଛେ କେବଳ ସେ ଗୋଟିଏ ଜିନିଷ ବୁଝିବା ପାଇଁ, ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ଯାହା କହୁଛନ୍ତି ଏଇଟା ହିଁ ଜୀବନର ଶେଷ ଜିନିଷ। ଆମେ ଯେତେ ବୁଦ୍ଧିମାନ ହେଲେ ବି ବହୁତ କିଛି କହିପାରିବା, ଏଇଟା କବିତ୍ୱ କୁହାଯାଏ, ଜଡ଼ କବିତ୍ୱ,
ଭଗବାନଙ୍କର ପଢ଼ିଦେଲା ପରେ ଆମେ ରୂପ ଗୁଣ ବର୍ଣ୍ଣନା ବହୁତ କିଛି କରିଦେଇପାରିବା, କିନ୍ତୁ ସେଇଟା ଆମର ଅନୁଭବ ନୁହେଁ। ଅନୁଭବ ଥିବା ଲୋକ ଯାହା କହିପାରିବ, ଶୁଣିକି ପଢ଼ିକି କହିବା ଲୋକ ସେଇଟା କହିପାରିବ ନାହିଁ। ଆପଣଙ୍କ ପୁଅ ବିଷୟରେ, ଯେମିତି ମା ପୁଅ ବିଷୟରେ ବହୁତ ବେଳେ ଦେଖିବେ, ଆପଣ ପୁଅଟାକୁ ଇଏ ଦେବେ, ପୁଅ ଭାରି ଦୁଷ୍ଟ, ବାହାର ଲୋକ ଭାରି, ତୋ ଛୁଆଟା ତ ଭାରି ବଢ଼ିଆ ପିଲା ଆଉ, ମା ହସିବ, କାରଣ ମା ସବୁବେଳେ ରହୁଛି ନା, ସେ ଜାଣିଛି ମୋ ପୁଅର ସ୍ୱଭାବ କ'ଣ। ବାହ୍ୟ ଲୋକ ଯାହା କହିବେ ସତ ହେଇପାରେ, କିଛି ମିଛ ହେଇପାରେ, ସେ ଗୋଟେ କହୁଛନ୍ତି, ସେ ଦେଖିକି କହୁଛନ୍ତି ଗୋଟେ ପିଲାର ଗୁଣ। ଯିଏ ଶାସ୍ତ୍ରର ଆଧାର ଉପରେ କୁହେ ଭଗବାନ ଏମିତି ଭାଗବତରେ କୁହାଯାଇଛନ୍ତି, ଏହା କୁହାଯାଇଛନ୍ତି, ତାର ଉପରେ ଗୋଟେ ଦରକାର କ'ଣ, ସେ କହୁଛି ତାର ସେ କଥା ଉପରେ ବିଶ୍ୱାସ ଅଛି କି ନା, ସେଇଟା ନଥିଲେ ତାର ବି କଲ୍ୟାଣ ହେବନି। ଘୋଷାପାଠ ହେଇଗଲା, ଘୋଷାପାଠ ଗୋଟେ ନଥାଏ, ଘୋଷାପାଠ କାଲି ଘୋଷିଦେବ ତାକୁ, ଏ ସଂସ୍କୃତଟା କି ପାଠ, ସଂସ୍କୃତ ଆଡ଼େ ଘୋଷା ପାଠ ଘୋଷିବୁ ତାକୁ, ଯେତେ ଘୋଷିକି ମନେ ରଖିପାରିବ ସେଇଟା କହିବୁ, ଘୋଷିକି ତାକୁ କହିବ ଏଇଟା ଘୋଷା ପାଠ ଭଳିଆ ହେଇଛି, ତୁମେ ପଢ଼ିଦେଲ ସେଇଟା ମନେ ରଖିଲ ସେଇଟାକୁ ପ୍ରାକ୍ଟିସ୍ କରିକି କହିଲ। କିନ୍ତୁ ଆମର ଭାଗବତର ସିଦ୍ଧାନ୍ତ ହେଲା, ଏଇ ଯେଉଁ କାଳିଆ କଥାରେ ଗୋଟେ ମନେ ପଡ଼ିଲା, ଭଗବାନଙ୍କ ସାମ୍ନାରେ ଏତେ ଗୁଣ ଯେଉଁ ସ୍ତୁତି କରୁଛନ୍ତି, ତା'ମାନେ କ'ଣ, ପ୍ରଭୁଙ୍କର ଜ୍ଞାନ ଦ୍ୱାରା ପ୍ରଭୁଙ୍କର ନିଜ ସ୍ୱଭାବଟାକୁ ସେମାନେ ପ୍ରଭୁ ପ୍ରକଟ କରିଦେଇ, ଏଥିପାଇଁ ଭାଗବତ ଗ୍ରନ୍ଥ ହେଉଛି ମହାନ। ଯେତେ ପ୍ରଚେତାମାନେ ସ୍ତୁତି କରିଛନ୍ତି, ପୃଥମାର ସମସ୍ତଙ୍କ ସ୍ତୁତି ତୁମେ ଦେଖ, ଯେତେ ଭାଗବତ କେଉଁ ସ୍କନ୍ଧରେ କୁହ, କେଉଁ ସ୍କନ୍ଧ ଗୋଟେ ବାହାର କର ଯେଉଁ ସ୍କନ୍ଧରେ ସ୍ତୁତି ନଥିବ, କେଉଁ ସବୁ ସ୍କନ୍ଧରେ ସ୍ତୁତି ରହିଛି, ଆଉ ସବୁ ସ୍କନ୍ଧର ମହିମା ଏଠି ହେଲା। ଏଥିପାଇଁ ସବୁ ସ୍କନ୍ଧରେ ଯେଉଁ ଭକ୍ତ ପ୍ରାର୍ଥନା କରିଛି ଭଗବାନଙ୍କୁ, ସାମ୍ନାସାମ୍ନି ପ୍ରାର୍ଥନା କରିଛି, ସେତିକି ଗୋଟେ ବୁଝିବାର ଅଛି, ସେ ଯାହା କହୁଛନ୍ତି ଭଗବାନ ଶୁଣିଛନ୍ତି, ଆଉ ଭଗବାନ ତାଙ୍କୁ ଜ୍ଞାନ ଦେଇକି ସେ ଭାଗବତଟାକୁ ସେ ପିଲାକୁ ପ୍ରକଟ କରିଛି। ଏଥିପାଇଁ ଲୋକ ଭାଗବତ ପୁରାଣ ଅପେକ୍ଷା ଭାଗବତର ମହିମାଟା ଅଧିକା, ସେ ପୂର୍ଣ୍ଣ ଗ୍ରନ୍ଥ, ଭଗବାନଙ୍କର ଲୀଳା ଚରିତ୍ର ରହିଛି ସେଟା ରହିଛି, କିନ୍ତୁ ଇଏ ହେଉଛି କ'ଣ, ସ୍ତୁତିପୂର୍ଣ୍ଣ ଗ୍ରନ୍ଥ, ପୂର୍ଣ୍ଣ ତତ୍ତ୍ୱ, ପୂର୍ଣ୍ଣ ସିଦ୍ଧାନ୍ତ ସବୁ ରହିଛି। ସେଇଟାକୁ ଯଦି ଆମେ ସାଧୁଗୁରୁଙ୍କ ଦୟାରେ ବୁଝିଦେଇପାରିଲେ ଆମେ ବିଶ୍ୱାସଟା ଆସିବ, ତା'ପରେ ବିଶ୍ୱାସ ହେଲା ଭଜନର, ତୁମର ଯେଉଁ ହରି ଗୁରୁଙ୍କର ପ୍ରତି ଯେଉଁ ସେଇଟା ଭଜନର ମୂଳଦୁଆଟା, ତେଣୁ ମୂଳଦୁଆରେ ଢିଲା ହେଲେ ଗଲା ସବୁ, ଆଉ କିଛି ହେବନି ଆଉ। ସେଥିପାଇଁ ଏମାନେ ନାଗପତ୍ନୀମାନେ ବହୁତ ସ୍ତୁତି କଲା ପରେ ବର୍ତ୍ତମାନ କ୍ଷମା ମାଗୁଛନ୍ତି, ଆମ ସ୍ୱାମୀକୁ ଆପଣ ଟିକେ କ୍ଷମା କରିଦିଅ। ଅପରାଧ ସକୃତ ଭାରତଂ ସୋଡଭ୍ୟଂ ସ୍ୱପ୍ରଜା କୃତଃ କ୍ଷନ୍ତୁ ମର୍ହସି ଶାନ୍ତାତ୍ମନ୍ ମୂଢ଼ସ୍ୟ ତ୍ୱମ ଜାନତଃ। ଭଗବାନଙ୍କୁ ସମ୍ବୋଧନ, ଶାନ୍ତାତ୍ମନ୍ ପ୍ରଭୁ ଆପଣ ଶାନ୍ତ, ଶାନ୍ତ ଲୋକ ମୂଢ଼ ଲୋକକୁ ସବୁବେଳେ କ୍ଷମା କରିବ, ଗୋଟେ ବଚନର ଶୈଳୀ କେମିତି ସୁନ୍ଦର ରହିଛି, ଗୋଟେ ଆର୍ଯ୍ୟ ସଭ୍ୟତା ଯେଉଁ ଆମର ସବୁ ଥିଲା ଗୋଟେ ସଂସ୍କାର ଉପରେ ନିର୍ଭର କରେ, ଅତ୍ୟନ୍ତ କଟୁ ଭାଷା କହିବା, ସବୁବେଳେ ପରବାର୍ତ୍ତା, ପର ସମାଲୋଚନା, ହିଂସ୍ର ପ୍ରବୃତ୍ତି, ଏଗୁଡ଼ିକ ଭାଗବତ ଧର୍ମ ଆର୍ଯ୍ୟ ସଭ୍ୟତା ନୁହେଁ। ପୂର୍ବକାଳର ଲୋକମାନେ ଦେଖ, କିଛି ଲୋକ ଥିଲେ ଗୋଟେ ଗଣ୍ଡୁଳିଆ ଲୋକ, ମାନେ ପ୍ରାୟ ଲୋକମାନେ କ'ଣ ଥିଲେ, ଭାରି ଭଲ, ବହୁ ଧୀର ଶାନ୍ତ ସୁସ୍ୱଭାବର, ସବୁବେଳେ ଆଗରୁ ମୁଁ ଦେଖିଛି ଗାଁ ଗଣ୍ଡରେ ସବୁ ଆମର ସେ ଛୋଟ ପିଲା ଅନର ଅଛି, ସେ ମାଟି ପିଣ୍ଡା ଥାଏ, ଆପଣ ଆଜି କେଉଁଠି କେଉଁଠି ଗୋଟେ ଦେଖିବାକୁ କହିନି, ଗୋଟେ ଲୋକ ପାଞ୍ଚ ଜଣ ଲୋକ ଗୋଟେ ଜାଗାରେ ବସିଛନ୍ତି, ପାଞ୍ଚ ଜଣ ଲୋକ ଗୋଟେ ଜାଗାରେ ବସିଛନ୍ତି ମାନେ ସେଠି ଗୋଟେ ଗଣ୍ଡଗୋଳ କରିବା ପାଇଁ ବସିଛନ୍ତି, କିଛି ଗୋଟେ କାନ ପଲିଟିକ୍ସ କରିବେ ମାନେ କ'ଣ କରିବେ, କାହାକୁ ହଇରାଣ ପକେଇବା ପାଇଁ ବସିଥିବେ, କେବେ ପାଞ୍ଚ ଜଣ ଲୋକ ବସି ଗୋଟେ ସୁଖ ଦୁଃଖ ତାଙ୍କ ପରିବାର କଥା କେବେ ଶୁଣିପାରିବେନି। ଆଗରୁ ସବୁ ବଡ଼ ବଡ଼ ମାଟି ପିଣ୍ଡା ଥିଲା, ସବୁ ବୁଢ଼ାମାନେ ସବୁ ବସିବେ ସେଠି କାମ ଦାମ କରିକି ଆସିବେ, ଯୁବକମାନେ ସବୁ ବସନ୍ତି, ଆର୍ଟିଷ୍ଟ ମାନେ କ'ଣ ଥିଲେ, ପିସ୍ଫୁଲ୍ ମାଇଣ୍ଡରେ ଥିଲେ, ଏତେ ଝମେଳା ଝୁଡ଼ି ଝମେଳା ଏତେ ସବୁ ତାଙ୍କର ନଥିଲା, କାହିଁକି ଲାଇଫ୍ଟା ସରଳ ଥିଲା, ଗାଈ ଗାଈ ରଖିଥିଲେ, ଚାଷ କରୁଥିଲେ। ଆମେ ଯେତେ ବହୁତ ଲୋକଙ୍କ ଗାଈ ସାଙ୍ଗରେ ମିଶିବାକୁ ପଡ଼ିବ, ତୁମେ ଯେତେବେଳେ ଚାଷ କରିବ କାହା ସାଙ୍ଗରେ ବ୍ୟତି ଅଧିକା ସମୟ ଯିବ, ବଳଦ ସାଙ୍ଗରେ, ଆଉ ଦ୍ୱିତୀୟ ଧାନ ସାଙ୍ଗରେ, ସେ ଧାନକୁ ନେବ ବାଡ଼େଇବ, ସେ ଧାନକୁ ନେବ ବାଡ଼େଇବ, ଧାନକୁ ଶସ୍ୟ ନା ସିଏ
लक्ष्मी से तुम रिएक्शन किसी आस धान बाड़ा बेल धान कहूँ कि मत अफिस काम कलालानी सेटा हालानी ये कला से सब रिएक्शन आस मनीष ये भगवान व्यवस्था करते मैंने के भगवान के सिस्टमेटिक गोटे लाइफ मनीषटा आमर आम लाइफ टाइम कम्प्लेक्स होगा जाऊँगी आम भागवत कौन बुझा आजिकल आम सब लोक बुझाऊे पढ़ाऊे सबकि करे करें कि नाम करवा गोटे अति सात्विक स्तर को जी कल्चर ना पूर्वर सुकृति बलवान ना से गोटे भगवान प्रति समर्पण हाँ तक बहुत बड़े चैलेंज हो बर्तमान सभ्यता जमी हो गला गोटे जीव को आम गोटे कि गाड़ी देदे बेलू से दिन बाद मुंड रोज जिते बार आम मन आ गए भल कथ किए प्रशंसा न कर लोकर कथ न भूलचे से रोच गोटे गोटे कथ मैंने केत वर्ष लेखा रोचे लोक देखीदे मैंने मन रखे मनर के बड़ धारणा शक्ति रही रियाक्शन को रखापी मन मनर दीटा शक्ति रही कौन तुम जो रेस्पेक्ट मिलला तार रिएक्शन को रखीदेव सम्मान मिलला ना तुम से मन रखिले खुशी हम से लोक गुड़ा देखिए घर सब टांगी थे सर्टिफिकेट को सर्टिफिकेट मेडल कौन मिले मेडल मेडल गुड़ा से कहीं रखती कहीं रूम्रे रखती कहीं बुढ़ाई रखी थी मन हो मो टोका बड़े खेली थी लोक रखी थे मन गोटे एमती जिनस सब जिन ग्रहण कर रखी जो पुरस्कार मान अपमान सब जिन ग्रहण कर रखुच्छे तेनाली आम ये सब बहु लोक सांगे मिसले तर से लोक मूर कौन आसू विभिन्न कथ आसन आसूसी किए कौन कौन ना तो से गुटा क्या कौद रहा मन रहा तुम जो जप कर जीव ही तुम अटकई पार तुम रहा कथ किए कौन कही कौट कौन होन कौन हम सी चिंता कर सब रियाक्शन बेस रियाक्शन चिंता होप कला बेस रियाक्शन ये कही सीता ये कि जी गाई पचर जीव जी चाष कर तार कौन रियाक्शन आसो ता मुंड को आसी गोटे कथ आस धान कि काट काट कल काटर आ कौन कह धान कि कौन ना कौन तुम लोक मैंने भजन कर बेस प्रतिक्रिया मनटा प्रतिक्रियाशील नाला स्वल्प सन्तुष्ट थे जहाँ मिलूला भगवान आशीर्वाद भाविक बंची हो सब जीवन पूरा बदली गला वैदिक सभ्यतार संपूर्ण बड़ मूलोत्पाटन महाप्रभु आसिक संजीवनी विद्या जमी गचर मूलटा को बचा केवल बंचेदे वैदिक सभ्यता कलिजुग जो वैदिक सभ्यता बोले जो नामटा रही आध्यात्मिक जिस केवल महाप्रभुरा कृपा ये नाम को आणिक प्रभु छाड़देले से ही केवल बंची धर्म नाम जहाँ कि रही वैदिक सभ्यता नाम केवल नामानुशीलन साधु मान पाखे रही नाम कृत व्यवचार दोष चल क्या कह संसार क्या आप सरल बोली कह क्या भद्र बोली कह बड़े बड़े चिंता लगुच गोटे नाम नाम ग्रहण कर लोक के अर्थलस चली आस के पर नारी प्रति खराब दृष्टि नाम अनुसरण कर लोक तार चिंता करूँ ए जगतर वैदिक सभ्यता केते परसेंट अच्छी वैदिक धर्मटा गोटे महाप्रभु जोड़ा संजीवनी विद्या कौन कहता मृत संजीवनी विद्या से बचेत महाप्रभु ये विद्याटा को देगी नाम को जी भगवान को डाक जी धरिक नाम करतर ईर्षा जाऊनि ता मन शांति ना कौन बुझीपार ना ना अमृत पिला लोक से दुर्बल हो रही आ संसारी लोक कथा कौन कह के कष्ट पाते खाली ये अनुमान करते दिन भजन कराया लोकर जी गुरुपादाश्रय कर भजन करोष कलिजुग एत भयंकर सब गुण नष्ट करदे अनुदिन लिखीदे भागवत तत्सनुदिन सत्यम दया आठटा गुण प्रतिदिन नष्ट हो आज जहाँ अच्छे कल तुम कमला सबुदिन कम जाम बयस बढ़ गुण आप देखिए पुराणा काल लोक मेच्योर्ड हो सब कौन कहते गाँव रामलिकार कहते मुखिया गाई गाँ मुखिया को डाक लोकगढ़ सब हो हाला हे यहाँ बाड़ ताको पीट से एम करदेला से गाँ मुखिया बस वे पूरा जिते पुराणा होता मैच्योर्ड ब्रेन होता बर्तमान जिते पुराणा हे लोक देखो अनमैच्योर्ड ब्रेन टोका बेले पड़ू बुढ़ा बेल हाफ पैंट पीछे नाचनाची गले सब अनमैच्योर्ड होटा कहीं हूँ धर्म ये नाम कले ना कली जो सब गुण नष्ट कर
ନାମାଶ୍ର ଲୋକ ଯଦି ହଇରାଣ କରିଦେଲେଣି ତାଙ୍କ ତା ପାଖରେ କେତେ ଶହଶହ ଦୋଷ ଦେଖାଗଲାଣି। ଧର୍ମ ବୈଦିକ ସଭ୍ୟତାରେ କେବଳ ନାମରେ ରହିଛି, ସେଥିପାଇଁ ସେ କହିଦେଲେ ହରେଣ ନାମ ହରେଣ ନାମ ହରେଣ ନାମ, ଏବେ କେବଳ କେବଳ ଶବ୍ଦ ଅର୍ଥରେ ଏଇ ହେବ, ଆଉ କୌଣସି ଜାଗାରେ ବୈଦିକ ସଭ୍ୟତାର ବୈଦିକ କାରଣ କ'ଣ କୁହାଯିବ ଶିକ୍ଷାର ଗନ୍ଧ ନାହିଁ। କେବଳ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ ଆସିଛନ୍ତି ଆମକୁ ଶିଖିବା ପାଇଁ, ତେଣୁ ପ୍ରଭୁଙ୍କର ଯେଉଁ କୃପାକୁ ଅନୁଭବ କରିବା ଇଏ ବଡ଼ କଳିଯୁଗ ଲୋକମାନଙ୍କ ପାଇଁ। ତା ସବୁବେଳେ ଜଟିଳ ଜୀବନରେ ରହିଲା ବହୁତ ଅର୍ଥ ରୋଜଗାର କରିବା ପାଇଁ ସବୁବେଳେ ପ୍ରୟାସ, କାରଣ ଅର୍ଥ ଏମିତି ଆବଶ୍ୟକ ପଡ଼ିଯାଇଛି, ଜୀବନଶୈଳୀ ଏମିତି ବଦଳିଗଲାଣି, ତୁମେ କେବେ ହେଲେ ସରଳ ଜୀବନଯାପନ କରିବା ସହଜ ନୁହେଁ। କେବଳ ଜଣେ ସରଳ ଜୀବନଯାପନ କରିପାରିବେ ଯେତେବେଳେ ତାର ଈଶ୍ୱର ବିଶ୍ୱାସଟା ଶତ ପ୍ରତିଶତ ହେବ। ଜଣେ ଯେତେବେଳେ ଈଶ୍ୱର ବିଶ୍ୱାସଟା 100% ବଢ଼େଇଦେବ ସେ ସରଳ ଜୀବନ କରିପାରିବ, କାହିଁକି ପ୍ରକୃତରେ ଭଗବାନ ତୁମକୁ ହିଁ ମେଣ୍ଟେନ୍ କରିବେ ଯେକୌଣସି ଉପାୟ। ଏଇଟାକୁ ଏଇ ବିଶ୍ୱାସଟାକୁ ସାଧୁସଙ୍ଗରେ ଆଣିବା ହେଉଛି ଭାଗ୍ୟ। ପ୍ରାର୍ଥନା କରୁଛନ୍ତି ଅପରାଧ, ଏଇଠି କହୁଥିଲା ଶାନ୍ତାତ୍ମା, ଏ ସେଇ ଶବ୍ଦରୁ ଆସିଥିଲା। ଜୀବ ଗୋଟେ ଗୋଟେ ମୂଢ଼, ସବୁବେଳେ ଆମେ ଏଇଭଳିଆ ପ୍ଲାଷ୍ଟିକରେ ଲାଗିଲେ ମୋବାଇଲ କମ୍ପ୍ୟୁଟର କେତେ କେତେ ଏସବୁ, ସବୁବେଳେ ଜୀବର ସ୍ୱଭାବରେ ତା ମୂଢ଼ ସ୍ୱଭାବ, ପ୍ରତିକ୍ରିୟାଶୀଳ ସ୍ୱଭାବ, ଗୋଟେ ତା'ର ହାୟର ଭିଜନ, ଗୋଟେ ଯେଉଁ ଇଂଲିଶରେ ଶବ୍ଦ ଅଛି କ'ଣ କୁହାଯିବ ଉଚ୍ଚ ଦୃଷ୍ଟି, ଏଇଟା କେତେବେଳେ ନାହିଁ ବର୍ତ୍ତମାନ ଉଚ୍ଚ ଦୃଷ୍ଟିଟା ନାହିଁ ନା ସମାଜରେ। ଆଉ ଭଗବାନଙ୍କ ପ୍ରତି କ'ଣ ଦୃଷ୍ଟି ରଖିବେ? ଆଗରୁ ଲୋକ ଫାଷ୍ଟ କ'ଣ କରୁଥିଲେ? ଆଗରୁ ଯେଉଁ ଗାଁରେ ଭୋଜି ହୁଏ ଫାଷ୍ଟ କ'ଣ କରିବେ? ଛୁଆଗୁଡ଼ା ଖାଇବ ଦିଅରେ, କୌଣସି ଫିଷ୍ଟ କୌଣସି ବିଭାଗରେ ଆଗେ ଛୁଆଙ୍କୁ ଡାକିବେ, ଗରିବ ଲୋକ ଡାକିବେ, ବୁଢ଼ାଙ୍କୁ ଡାକିବେ, ବ୍ରାହ୍ମଣଙ୍କୁ ଡାକିବେ, ସମସ୍ତେ ଖାଇବାକୁ ଦେବେ, ମୁଖିଆ ଲୋକମାନେ ସବୁ ବୁଲୁଥିବେ। ବର୍ତ୍ତମାନ ମୁଖିଆ ଲୋକ ଯିବେ ତାଙ୍କୁ ଆଗେ ଖାଇବାକୁ ଦେଲେ ସେ ରହିବେ ନା ପଳେଇ ଆସିବେ? ଆମ ସମ୍ମାନ ହେଲେ ଆଗରୁ ମୁଖିଆ ଲୋକ ଖାଇବା ପିଇବା ସ୍ୱର୍ଗ ସରିବ, ମୁଖ୍ୟମାନେ ଲାଷ୍ଟକୁ ବସିବେ। ସବୁ ଜେନେରେସନ ସବୁ ଚେଞ୍ଜ ହେଇକି ଯାଉଛି ଏତେ ବଡ଼ ଏ 30 ଇୟର୍ସ ଭିତରେ, 10 ବର୍ଷ ଭିତରେ ଆମେ ବଞ୍ଚିବା ଭିତରେ ଦେଖିଥିଲୁ କେତେ ବଡ଼ ଚେଞ୍ଜ, 25 ବର୍ଷ ଭିତରେ ବିରାଟ ବଡ଼ ଚେଞ୍ଜ ହେଇଗଲାଣି। ସାଧାରଣ ଲୋକ ବୁଝିପାରିବେନି, ଆମେ ଭାଗବତ ପଢ଼ୁଛୁ ବୋଲି ଆମର ମନ ଆସିଯାଉଛି ଆରେ ଇଏ ଧର୍ମ କ'ଣ, ସେ କ'ଣ ଚାଲିଛି ସମାଜରେ ବର୍ତ୍ତମାନ, ଏତେ ବଡ଼ ଚେଞ୍ଜେସ୍ ହେଉଛି, ଆହୁରି ବି କଳିଯୁଗରେ ଏଇଟା ଚାଲିବ। ସେଟା ବଡ଼ ଚେତନାରେ ରହୁଛନ୍ତି, ଆଉ ଭଗବାନ ପ୍ରକୃତରେ ଜୀବକୁ କ୍ଷମା କରିଦେଉଛନ୍ତି, ମାନେ ଏ ଜୀବମାନଙ୍କର ଯେଉଁ ଅବସ୍ଥା। ଆଉ ଭଗବାନ କେତେବେଳେ ଜୀବକୁ ଗୋଟେ କ୍ଷମା କରିବେ, ଜୀବ ଅନୁତାପ କଲେ ବି ଜୀବର ଭଗବାନ କ୍ଷମା କରିବେନି, କାହିଁ କରିବେ? ଜୀବ କେବଳ ପରିସ୍ଥିତିରେ ପଡ଼ିକି ଅନୁତାପଟା କରୁଛି, ତାର ତ ଦେହ ସୁଖ ଆଇଲାନି, ଅସୁବିଧା ହେଲା, ସେଠି କ'ଣ କରୁଛି? ଏ ଯଦି କାଳିଆକୁ ଭଗବାନ ବାଟାବାଟି କଲେ ତା ପାଦ ମସ୍ତକରେ ପଦ ଦେଇକି ନାଚିଲେ ବୋଲି କାଳିଆକୁ ଆଜି ଭଗବାନଙ୍କ ଶରଣ ଅନୁତାପ କରୁଛି, ଦଣ୍ଡ ଦ୍ୱାରା ଅନୁତାପ କରୁଛି, କିନ୍ତୁ ସେଇ ଅନୁତାପରେ ଯେ ଭଗବାନ କୃପା କରିଦେବ ସେଟା କୁହାହେଇପାରିବେନି। ଭଗବାନ ଜାଣନ୍ତି ୟାର ଆଗକୁ ଛାଡ଼ିଦେବି, ଇଏ କ'ଣ କରିବ, ପୁଣି ଭୋଗ ଆସିଲେ ମୋତେ ଭୁଲିଯିବ। ଭଗବାନଙ୍କର କୃପାର ଇଏ ହେଉଛି ରାସ୍ତା, ତୁମେ ଅନୁତାପ କରିବାକୁ ପଡ଼ିବ। ଆମେ ସାଧୁଗୁରୁଙ୍କୁ ଏଥିପାଇଁ ସେବା କରୁ, ଜଣେ ଯିବ ତ ଭଗବାନଙ୍କୁ ଡାଇରେକ୍ଟ ଡାକି ଦିଅନ୍ତା, ମୋର ଗୁରୁ କ'ଣ ଦରକାର ଅଛି, ମୋର ସାଧୁଙ୍କର କ'ଣ ଆବଶ୍ୟକ ଅଛି, ମୋର ଠାକୁରଙ୍କ ଘରେ ରଖିବି, ମୋର ପୂଜା କରିବି, ସେବା କରିବି, ମୋର ଭଗବାନଙ୍କୁ ପାଇଯିବି। କିନ୍ତୁ ଆମେ ସହସ୍ର ଜନ୍ମରେ ଯେଉଁ ଅପରାଧଟା କରିଛେ, ସେ ଅପରାଧ ଯେଉଁ ଭୁଲ ଆମେ କରିଛେ, ମୁଁ ଜଣେ ପାପୀ, ମୁଁ ଜଣେ ଅପରାଧୀ, ଏ ଅନୁଭବଟା କେବେ ହେଲେ ସାଧୁସଙ୍ଗ ନ କଲେ ଆସିବନି। ସେ 2ଟା ପଏଣ୍ଟ ମନେ ରଖିବାକୁ ପଡ଼ିବ ମୁଁ ଜୀବନ। କୌଣସି ବ୍ୟକ୍ତି ଧର୍ମ ସଂସ୍ଥାରେ ଥିବା, ଯେକୌଣସି ଧର୍ମ ସଂସ୍ଥା ତୁମେ ଜାଣ, କୌଣସି ବ୍ୟକ୍ତି କେବେ ନିଜକୁ ପାପୀ ବୋଲି କହେ ନା। ଯେଉଁ ଧର୍ମ ସଂସ୍ଥାଙ୍କୁ ଯିବ ତୁମେ, ଯେଉଁ ଆମର ଯେତେ ଧର୍ମ ସଂସ୍ଥା ଅଛି, ସେ ଅନୁଗୁଳ ଗୁତରୁ ଆରମ୍ଭ କରି ସେ ବ୍ରହ୍ମା କୁମାର ମହାନ୍ତ, ଯେତେ ଆମ ଭାରତବର୍ଷର ଅଛି ସବୁ ଧର୍ମ ସଂସ୍ଥା, କୌଣସି ଲୋକ ପାପୀ ବୋଲି କହୁଛି କି? କିନ୍ତୁ ଆମର ଗୌଡ଼ ବୈଷ୍ଣବ ପିଲା ସେ ହେଲା, ପ୍ରଥମେ ତୁମେ କହିବେ ମୁଁ ପାପୀ, ତାପରେ ଧର୍ମ ମାଳା ଧର। ଏ ଯେଉଁ ଫିଲୋସଫି ଏଇଟା କେଉଁଠି ନାହିଁ, ସେଥିପାଇଁ ଆଜିକାଲି ଲୋକଙ୍କୁ ଏ ରାସ୍ତାକୁ ଆଣିକି ତାକୁ ଗୋଟେ ଭଲ ମଣିଷ କରିକି ବାହାର କରିବାଟା ବହୁତ ବଡ଼ କଷ୍ଟ, କାହିଁକି ସେ ବଢ଼ିକି ଆସିଲା ଗୋଟେ ଅହଙ୍କାର ଭିତରୁ, ଅହଙ୍କାର ଭିତରୁ ବାହାରିକି ଆସିଲା। ସେ ଆସିକି ଏଠି ତିଳକ ଲଗେଇବ କିନ୍ତୁ କହିବ ମୁଁ ପାପୀ, ତୁଳସୀ ମାଳା ପାପୀ ତୁଳସୀ ମାଳା କେମିତି ପିନ୍ଧୁଛନ୍ତି, ତୁଳସୀ ମାଳା ପିନ୍ଧିବ ସେ କହିବ ମୁଁ ପାପୀ, ପ୍ରସାଦ କହିବ ମୁଁ ପାପୀ, ଠାକୁରଙ୍କୁ ଦର୍ଶନ କରିବ କହିବ ମୁଁ ପାପୀ, ଭଗବାନ ସେବା କରିବ କହିବ, ଏଇଟା ଛୋଟିଆ କାମ ସାଧୁସଙ୍ଗଟା ଏଇଥିପାଇଁ କରାଯାଉଛି। ଆମେ ସାଧୁସଙ୍ଗ କରୁଛେ କେବଳ ଆମର ଅନ୍ତଃକରଣ ହେଉଛି ମୁଁ କ'ଣ, ଭାଗବତ ଶୁଣିବା, ସାଧୁସଙ୍ଗ କରିବା, ଠିକ୍ ଠିକ୍ ଭଜନ କରିବା, ଭଗବାନ ପରମାତ୍ମାଙ୍କୁ ଜ୍ଞାନ ଦେଇଥିବେ ଆମେ ଜାଣିପାରିବା ପ୍ରଭୁ ଏଇ ଅବସ୍ଥାର ମୁଁ ରହିଛି, ଏଇଭଳି ମୁଁ ପାପ କରୁଛି, ଅପରାଧ କରୁଛି, ଯଦି ଆପଣ ମୋତେ
ସହାୟତା ନ କରି ମୁଁ କ'ଣ କରି? ଭିକାରୀ ନ ମାଗିଲେ ତାକୁ ମିଳିବନି, ଗୋଟେ ଭିକାରୀଟାକୁ ତ ମାଗିବାକୁ ପଡ଼େ, ନ ମାଗିଲେ କିଏ ଦେବେ କି? କିଏ ଦେବେନି। ସେ ମାଗିବାର ଶୈଳୀଟାକୁ ଭିକାରୀ ଜାଣିଛି ବୋଲି ସେ ଆଜି ବଞ୍ଚିକି ରହିଯାଉଛି। ଯେଉଁ ଭିକାରୀ ମାଗିପାରିବେନି ଦମ୍ଭର ତାର ଅଛି, ସେ କେବେ କ'ଣ ଯିବି କେହି ଦେଉନାହାନ୍ତି, ସେ ଗାଳି ଦେଇଦେବ, ଲୋକ ତାକୁ ଦେବେନି। ଯେଉଁ ଭିକାରୀ ମାଗିବାଟା ଶିଖିଯାଇଛି ସେ ଆଜି ଆଜୀବନ ବଞ୍ଚିକି ସେ କୋଠାଘର କରିକି ରହିଲେ ଶିଖିଗଲେ, ଏଇଟାକୁ ବୃତ୍ତି କରିଦେଲେ ତାଙ୍କୁ କଷ୍ଟ ଲାଗୁନି କାହିଁକି? ସେତେବେଳେ ମାଗୁଛନ୍ତି ସେ ଅନ୍ତର ତାଙ୍କର ଯାହା ସେ ଗରିବ ବୋଲି ଭାବିକି ମାଗୁଛନ୍ତି ନା। ଆଉ ମୁଁ ଗରିବଟା, ଆଜ୍ଞା ମୋ ଘରେ କିଛି ନାହିଁ, ସେଭଳିଆ କପଡ଼ାଟା ପିନ୍ଧୁଛି ଦେଖ, କେଉଁ ଭିକାରୀଟା ଭଲ ପ୍ୟାଣ୍ଟ ପିନ୍ଧିବ, ସେ ତା ଘରେ ଭଲ କପଡ଼ା ଥିବ, ତା ଶ୍ୱଶୁର ଘରକୁ ଗଲେ କ'ଣ ସେଇଟା କପଡ଼ା ପିନ୍ଧିବ? ତୋ ଭିକାରୀ ଭିକ ମାଗିଲା ବେଳେ ସିଏ ଗୋଟେ ଜାଣିଛି ଟ୍ରିକ୍। ଆଉ ଭକ୍ତି ଯୁଗରେ ଆମେ ଯେଉଁ ଭଗବାନଙ୍କୁ ଭକ୍ତି ଭଗବାନଙ୍କୁ ମାଗିବାକୁ ଗଲେ ଏଇ ପ୍ରଥମ ସ୍ଥିତି ହେଲା ଏଇଟା, ଏ ଶ୍ରବଣ କରୁଛେ ଆମ ଅନ୍ତରକରଣରେ ଅନ୍ତର୍ଭାବ। ବାହାରେ ଆମେ ପ୍ରବଚନ ଦେବା ସନ୍ନ୍ୟାସ ହେବ, ତୁମେ ଯାହା କର କର, ତୁମ ଅନ୍ତକରଣ ଭାବ ରହିବ ମୁଁ ସଂସାର ସବୁଠୁ ବଡ଼, ତାହେଲେ ତୁମେ ଜାଣିଲ ହରିକଥା ତୁମ କାନରେ ପଶିଛି। ସାଧୁଗୁରୁଙ୍କର କଥାରେ ତୁମ କାନରେ ପଶିଲା ବେଳେ କେବେ ଜାଣିବ? ଯେତେବେଳେ ତୁମ ହୃଦୟ ଭିତରେ ଏଇ ଭାବନାଟା ଜାଗ୍ରତ ହବ। ସବୁ କରୁଥିବ କିନ୍ତୁ ଅନ୍ତର ଭିତରେ ସବୁବେଳେ କ'ଣ ଲାଗୁଥିବ ଯେ ଭକ୍ତି ଯୋଗ କେତେ ମହାନ, ସାଧୁଗୁରୁମାନେ କେତେ ମହାନ, ମୋର ଅନ୍ତରଟା କ'ଣ, ମୁଁ କେବେ କେବେ ଭଗବାନଙ୍କୁ ପାଇବି? ଜଣେ ଅନୁତାପ କରିବ, କିନ୍ତୁ ଅନୁତାପ କରିଦେଲା ପରେ ଯେ ଆମେ ଭଗବାନଙ୍କ କୃପା ପାଇଯିବା ତାହା ବି ନୁହେଁ, ଏଥିପାଇଁ ସେବାଟା କରୁଛି। ଆବେଦନେ କୃଷ୍ଣ ଦୟାମୟ ମୋହେନ ପା ମତେ, ଦୁଇଟା ସିଦ୍ଧାନ୍ତ ରହିଲା ଗୋଟେ ଗୋଟେ ଇଏରେ। କମ୍ ବଡ଼ ମାନେ ଭଗବାନଙ୍କର ନିଜ ଲୋକ ନା ସେମାନେ ସବୁ, ବହୁତ ବଡ଼ ବଡ଼ ସିଦ୍ଧାନ୍ତ ଯେଉଁଟା ଆମେ ଆଜି ସେ 100 ବର୍ଷ 25 ବର୍ଷ ତଳେ ପଢ଼ିଥିଲୁ, ଆଜି ବି ସେଇଟା ମନରେ ପଡ଼ିଲା ବେଳକୁ ଆରେ କେଡ଼େ ବଡ଼ କଥା ଏସବୁ ଲେଖିଛନ୍ତି। ସପ୍ତମ ଗୋସ୍ୱାମୀ ଗୁରୁଦେବ ବାର ବାର କହୁଛି, ସପ୍ତମ ଗୋସ୍ୱାମୀ, ସେ ସପ୍ତମ ଗୋସ୍ୱାମୀ ସେ ଦୁଇଟା ସିଦ୍ଧାନ୍ତ ଏଇଟା ଲେଖିଲେ, ବୈଷ୍ଣବର ଆବେଦନ କୃଷ୍ଣ ଦୟାମୟ ମୋହେନ ପାମର ପ୍ରତି ହବେ ନା ସଦ। ବୈଷ୍ଣବ ତୁମକୁ ଦୟା କରି ତୁମେ ତୁମେ ନିଜ ପାମର ବୋଲି ମନେ କରେ, ଆଉ ବୈଷ୍ଣବ ତୁମକୁ ଉଦ୍ଧାର କରିବେ, ତୁମ ପାଇଁ ବୈଷ୍ଣବ ଜଣେ ପ୍ରାର୍ଥନା କଲେ ହିଁ ତୁମେ ଉଦ୍ଧାର ହବ। ଏଇ ବର୍ତ୍ତମାନ କିଏ ପ୍ରାର୍ଥନା କରୁଛନ୍ତି? ନାଗପତ୍ନୀମାନେ ପ୍ରାର୍ଥନା କଲେ, ସାର୍ ଭକ୍ତ ଥିଲେ ନା, ପତି ପାଇଁ ପ୍ରାର୍ଥନା କରୁଛି। ଭାଗବତରେ ସବୁ ସିଦ୍ଧାନ୍ତ ନା, ଆଉ ଏଇ ଗୋସ୍ୱାମୀମାନଙ୍କର ସିଦ୍ଧାନ୍ତ ସବୁ, ଆମେ ଯେତେ ଭଜନ ସାଧନ କଲେ ବି ଯଦି ଜଣେ ବହୁତ ପାପ କରିଛି ମାନେ ବହୁତ ତାନାର କୋର୍ଟର କେସ୍ ଅଛି, ସେ କେତେ ପରଫେକ୍ଟ ହେଇ କେତେ ହାତ ଗୋଡ଼ ଧୋଇଲେ ଜଜ୍କୁ ସେ ମୁକ୍ତି ପାଇପାରିବେ କି? ସେ କେତେ ପଇସା ପତ୍ର ଦେଲେ ମୁକ୍ତି ପାଇପାରିବେ? ତାକୁ କ'ଣ କରିବାକୁ ପଡ଼ିବ? ଗୋଟେ ଓକିଲକୁ ଧରିବାକୁ ପଡ଼ିବ, ଖାଲି ଓକିଲକୁ ଧରିଦେଲେ ହେବନି। ଓକିଲ କ'ଣ କରୁଛି, ତାର ଲାଇଫ୍ ହିଷ୍ଟ୍ରି ପୁରା ନେଇଯାଉ, ତୁ କେମିତି ମର୍ଡ଼ର କରୁ, ଯେ ମର୍ଡ଼ରକୁ ଖସଉଛନ୍ତି ମର୍ଡ଼ରକୁ କିଏ? ଓକିଲ କତିରେ ସେ ଆଜ୍ଞା ଦମ୍ଭ ଦେଖି କହିବ, ଓକିଲ କ'ଣ କହିବେ, ଓକିଲ କ'ଣ କହିବ ଆଗେ ଦେଖ, ସତ କଥା କହିବି ଯଦି ମୁଁ, ତ ସେ କେମିତି ମର୍ଡ଼ର କରୁଛି ସେଟା କେମିତି କହୁଛି? ସେ ପୁରା ସତ କଥାଟା ଓକିଲ ପାଖରେ କହେ, ଓକିଲ ସେଠୁ କ'ଣ କହିବ, ତାକୁ ମର୍ଡ଼ର କରିଦେଇଥିଲା ବଡ଼ ଘର ଘରର ଛୁଆ, ତାକୁ ମର୍ଡ଼ର କରିଦେଇଥିଲା, ସେ ସେଇଟା ସତ କେସ୍, ସେ ମର୍ଡ଼ର କରିଦେଇଛି। ଆଉ ଗୋଟେ ଲଣ୍ଠନ ଆଗରୁ ନଥିଲା କି, ଲଣ୍ଠନ କୁହନ୍ତି, ଲଣ୍ଠନ ଜଳୁଥିଲା, ସେ ସବୁ କହିଲା ଏମିତି ଲଣ୍ଠନ ଜଳୁଥିଲା, ତା ସବୁ ପ୍ରମାଣ ପୋଲିସ ଗଲା, ରିସର୍ଚ୍ଚ ପାଇଲା, କେବଳ ତାକୁ ଧରା ପଡ଼ିଲା ଯେ ଲଣ୍ଠନ ଜଳୁଥିଲା, ସେ ଲୋକ କହୁଛି ମୁଁ ଲଣ୍ଠନ ଜଳୁଥିଲା ମୁଁ ଦେଖିଛି, କ'ଣ ଯେହେତୁ ମର୍ଡ଼ର କରିଛି ଗୋଟେ ସାକ୍ଷୀ ଦେବାକୁ ପଡ଼ିବ, ସେ ଲୋକ କହିଲା ଆଜ୍ଞା ଲଣ୍ଠନ ଜଳୁଥିଲା, ସେ ଆସିଲା ତାକୁ ଛୁରୀ ମାରିଲା, ମୁଁ ଦେଖିଛି ଲଣ୍ଠନ ଜଳୁଥିଲା, ତାହେଲେ ପୋଲିସ ଗଲା ତାକୁ ଦେଖିଲେ ଲଣ୍ଠନ ଅଛି, ସବୁ ସବୁ ଜିନିଷକୁ ପୋଲିସ କ'ଣ ହେବ, ମର୍ଡ଼ର କେସ୍ ହେଇଗଲେ କ'ଣ କ'ଣ ହେବ, ସେ ଜିନିଷକୁ କିଏ ନେଇଯିବ ଇନଭେଷ୍ଟିଗେସନ୍ କରିବା ପାଇଁ? ପୋଲିସ ନେଇଗଲା, ସେ ଲଣ୍ଠନ ନେଇଗଲା, ପୋଲିସ ଦେଖିଲା କ'ଣ ଅଛି, ଲଣ୍ଠନ କିରୋସିନ ଅଛି, ଆଉ କ'ଣ ଅଛି, ବତୀଟା ବି ଅଛି, ଫିତାଟା ଯେଉଁ କୁହନ୍ତି ଅଛି, ହଁ ଇଏ ମର୍ଡ଼ର କରିଥିବ, ଆଉ କଳା ବି ପଡ଼ିଛି, ତେଣୁ ୟାକୁ ଆଜୀବନ ଜେଲ୍ ହେଇଯିବ। ସେ ଯେଉଁ ଓକିଲକୁ ଧରିଛି, ଓକିଲ ବର୍ତ୍ତମାନ କହିଲା ଆଉ ତ ଖସିବାର କୌଣସି ଚାନ୍ସ ନାହିଁ, ପୁରା ତ ପ୍ରୁଫ୍ ହେଇଯାଉଛି, ସେଗୁଡ଼ାକ ଅଛି କେଉଁଠି, ଯେଉଁ ଲଣ୍ଠନ ଫଣ୍ଠନ ଯାହା ସବୁ ମର୍ଡ଼ର କରିଥିଲା ଅଛି କେଉଁଠି, ଛୁରୀ ଅଛି, ଲଣ୍ଠନ ଅଛି କେଉଁଠି, ପୋଲିସ ଷ୍ଟେସନ ପାଖରେ ତାଙ୍କୁ ସବୁ ରଖନ୍ତି ସବୁ। ଓକିଲଟେ ବୁଦ୍ଧି ଦେଲା, ମୁଁ ବହୁତ 10 ବର୍ଷ ମୁଁ ତଳେ ଶୁଣିଥିଲି କଥା, ମୁଁ ଏ କଥାଟା କହୁଛି ଯେ ଚୋରଟା କ'ଣ କରୁଛି, ତା ସତ କଥାଟାକୁ ଓକିଲ ବାହାରେ କହିଦେଉଛି, ସେ ଓକିଲର ବୁଦ୍ଧି ଖର୍ଚ୍ଚ କରିକି ତଥା ଜିତେଇବ। ଆମ ଜୀବନଟା ସେଭଳିଆ,
आमे आ कहिबा कोन दुनिया रे बोली कि हमर हृदय रे जे सत्य जिंस जा सब भावना उडा सब साधु गुरु माखरे जणे एक पडियो प्रभुपाद पाखरे गुरु पाखरे जणे एक पडियो या हसर मते बहुत पूजा करछथि बहुत प्रशंसा करछथि आपण जानु मो जे या ए प्रार्थना जत मन एडा आवेदन कछि कोन लागिले वैष्णव रे आवेदन ओकिल आवेदन करन आज्ञा कोन कोन से जज सर डियर जज से कोन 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 ता सब इंग्लिश रे सब कहबे सिस्टर आवेदन करछि अपील करछि अपील कोन दिनी कोर्ट रे अपील कर तुम बाय करछथि सि चोर नय सि बर्तमान चोर पर अपील कर साधुगुरु किसी ना कम सी केवल गोटे बर्तमान जीवन एत कष्ट दुनिया में रही कौटी भी जाए रही गोटे बद्ध जीव को नहीं कि भगवान कम लगे भगवत सम्बन्ध करवा उत्ते कष्ट साधुगुरु जानते सी लोकटा उकलटा सब कहला कह भाई तर खसार किसी रास्ता ना कहला ठीक अच्छे मतलब छाड़ दे 15 दिन मुसे मुझे देखुची केमी तेज खसा ताप कोटिपति कह जिते टाइम देवी मो पु को गोटे पु आई नुआ पुणी नुआ भी बाहि गोटे मोर नष्ट पुटा भी जीवन सारा आजीवन जेल स्ट्रेट मर्डर प्रूफ हो गला उकल बस बस 15 दिन पर गोटे चिंता कला कहला गोटे उपाय जी कर पु खसे कौन कर से जोड़े रोचे लंठनटा तो पैसा दिव पुलिस से गार्ड जगुच से कौन जेल रखा जाए जिन छोड़ा से गार्ड को आने डाक डके ब्राइब दि पैसा दि कह देख से वकिल के ठाकुर डाक बुद्धिटा बाहर कर धरले क्या जो जो मर्डर मर्डर जिनस गुटा रही जेल रु कि पुलिस स्टेसन में जानी बोलते जेल रोथ जेल रोथ प्रूफ रही लंठन जो से समय कह 20,000 टाँग 20,000 मान बर्तमान लक्ष टा धनी लोक तार 20,000 अच्छे गोटे पु बो भाई बोटा मरजी नुआ बोटा तो पैसा देदे लंठन फिता काढ़ सी जगिया लोक कहला मोर चाबीटा रखुची खाली जो आर्डर केस जिन कौन सुधा होती सी तर कंठन फिदाट काढ़ फोपाड़ा लाठी नहीं फोपाड़ फोपाड़ा वकिल पुणी फोपाड़ा आस वकिल कहते कहीदे आज्ञा मुझे फोपाड़ी कथबसा हो गले वकिल बर्तन केस लड़ला आरंभ कला आज्ञा ये केसटा फल्स मर्डर करनी ना प्रमाण कौन ना प्रमाण तो लोक देखी कौच लंठन जलुला कहला आज्ञा लंठन जलुला लंठन फिता अच्छी ना देखा आनतु प्रमाण देख सी आम देख लंठन फिता नहीं कल देखते आज फल्स फिता नहीं किरोसिन तेल जल लगे फिता को काढ़ फोपाड़ दे मैंने जीवन में कौन था सी फासी पाई था कि गोटे सूक्ष्म बुद्धि भगवान देने से गोटे जीव को उद्धार करने गोटे वकिल आज इतनी साहय कर जीवर आम मरवाटा हूँ सार थी गोटे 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 पापी जीवन रण तार तार नर्क को जीवाटा हूँ सार ताकू कौन सी बुद्धि खर्च कर साधुगुरु दोषी गुट रक्षा कर रखुं आम ये साधुगुरु मठ मंदिर जो करती यहाँ केवल गोटे जीवटा को कौन करने उद्धार करने से कमी अटिक रही जाऊ यू अटिक न रहा एटी जुक्त ना से कौन हम मायाग्रस्त हो मायर पल कड़े गला सी तार हरियाणा पड़ जा भगवान सेवान कले कौन तुम मुंड को हजार कथा पशि कुआडे कौन जी कुआ छाड़ कुआडे पशिज तो पशि अटा पाइबन आ ये कृपाटा को आवेदन करा पड़े जमी वकिल कौन कर गोटे चोर पर आवेदन कर चोर मैंने हृदय आमर जो भगवान गुरु पूजा गुरु उपासना आमर गुरुवा उपासनाटा होटा बाह्य जिनस किसी नुहे ये आम बर्तमान से वेशभूषा सिस्टम भक्ति ठाकुर या पूर्व गुरु मान से कमी भक्तिनाथ ठाकुर आमर गोरीशाजी महाराज जगन्नाथ बाजी महाराज ताकर उपासना केमती थी से फटो थी उपासना केमती थी हृदय यही उपासना थी उपासना थी बाह्य उपासना कलिजुगर तो आम तो किसी कर फटो न रहा पूर्व किए डाक कि विघ्न न रही किए आस पूजा कर एलिवेटेड वैष्णव थे मैंने कौन कह उन्नत वैष्णव थे अंतर प्रदेश में संपूर्ण रखी थे गुरु को
ବୈଷ୍ଣବଙ୍କୁ ସବୁବେଳେ ତାଙ୍କର ଚିନ୍ତା ତାଙ୍କର କଥା ତାଙ୍କୁ ସବୁ ଜିନିଷ ଜଣାଉଥିଲେ ଗୋଟେ ଯିବ ଭଗବାନ ମାନେ ଭଗବାନଙ୍କୁ ସେ କ'ଣ ଭଜନ ସେ ଗୁରୁଙ୍କୁ ଭୁଲି ଯାଉଛି ଯାହା ମୁଁ ଦେଖିଛି ସେ ଯିବ କ'ଣ ଭଗବାନ ଡାକିବ ସେମାନେ ଏତେ ଉନ୍ନତ ଥିଲେ ସେ ଯେଉଁ କହିଲେ ବୈଷ୍ଣବର ଆବେଦନ କୃଷ୍ଣ ଦୟାମୟ କୃଷ୍ଣ ଦୟାମୟ କିନ୍ତୁ ସେ ଦୟାମୟ ହେଲେ ତୁମ କୃପା କରିବେ ନାହିଁ ତେଣୁ ବୈଷ୍ଣବ ଆବେଦନ ନ କରିବ ମୋ ହେ ନବା ଆମର ପ୍ରତି ହବେ ନା ସଦୟ ମୋ ପ୍ରତି ଦୟା କରିବେ ପାମରକୁ କିନ୍ତୁ ଭଗବାନ ଦୟା କରିବା କଥା କିନ୍ତୁ ସେ ସିଧା କରିବେନି ଜଣେ ବୈଷ୍ଣବ ଆବେଦନ କରିବାକୁ ସେଥିପାଇଁ ଇଏ କହିଲେ ଅପରାଧ ସକୃତ ଭାରତ ଥରେ ଆଜ୍ଞା ଛାଡ଼ି ଦିଅନ୍ତୁ ସକୃତ ମୁଁ ଆପଣ ସହିବା ମାନେ ଏଇଟା ହେଉଛି ଜଣେ ସାଧୁଙ୍କର କାମ ବୁଝିପାରୁଛନ୍ତି ସୋଡବ୍ୟ ମାନେ କ'ଣ କରିବା ଦୋଷ ଯାହା କରିଛି ଆପଣ ତାକୁ କ୍ଷମା କରିବା ଆବଶ୍ୟକ କି କହିବ ଏଇଟା ଆପଣ ଯେଉଁ ଯାହା କହିବେ ଯେମିତି ପୋଲିସ କେସ୍ଟା ଆପଣଙ୍କୁ ଲାଗିଯାଇଛି ଆପଣ ଯାଇକି ଆପଣ ନିଜ ଲୋକ ଅଛନ୍ତି ଆପଣ କ'ଣ କହିବେ ଆରେ ଗାଁ ଲୋକଟା କରିବା କଥା ନା ଆଉ ଗାଁ ଲୋକଟି କରିଦେବ ନା ଏଇଟା ସେ କହିବେ ନା ଏଇଟା ହେବନି ଏଇ କେସ୍ଟା ଲାଗିଛି କ'ଣ ଆପଣ ନାହିଁ ଆଜ୍ଞା ଆପଣ ଚାହିଁଲେ ସବୁ କରିଦେବେ ଆଉ ହଉ ଯା ମୁଁ ଦେଖିବା କେଉଁଠି କେମିତି କରିଦେବ ଖସେଇବି ଦେଖିବାକୁ ବାଟ କରେ ସବୁ ବାଟ ତାଙ୍କ ଭିତରେ ଅଛି କିନ୍ତୁ ତୁମ ନାଁରେ ଲାଗିଛି ୱାରେଣ୍ଟି କିନ୍ତୁ ସେ କହି କରିଦେଇପାରିବେ ତାଙ୍କ ଭିତରେ ଗୋଟେ ସାଧାରଣ ଲୋକ ହାତରେ ଗୋଟେ ତା'ର ପଦବୀ ମିଳିଗଲେ ତା ପାଖରେ କ'ଣ ରହୁଛି ତା'ର କିଛି ରହିଛି ଲ ଆଣ୍ଡ ଅର୍ଡ଼ର ତା କତରେ କିଛି ରହିଛି ସିଏ ବି କିଛି କଣ୍ଟ୍ରୋଲ କରିପାରିବ ସିଏ ବି କିଛି ତୁମକୁ ଦଣ୍ଡ ଦେଇପାରିବ ତୁମକୁ କିଛି ରିଲାକ୍ସ କରିପାରିବ ତା ନୋଟ୍ସ ଉପରେ ସବୁ ଡିପେଣ୍ଡ କରେ ସେ ରହିଛି ଗୋଟେ ଜୀବର ଯାହା ଦୋଷ ଗୁଣ ଯାହା ରହିଛି ଭଗବାନଙ୍କ ପାଖରୁ ଗୋଟେ ନୋଟ୍ ଯାଉଛି କିଏ ପଠେଇବେ ସାଧୁ ଗୁରୁ ସେ ଆବେଦନ କରିବେ ଆଜ୍ଞା ଯିବାଟାକୁ ଆପଣ ଟିକେ ମୁଁ ଆକୁ ନିଜର କରିଛି ଆଜ୍ଞା ମୁଁ ଯଦି ସେଠିକି ଯିବି ମୁଁ ଯଦି ଆପଣଙ୍କ ସେବା କରିବି ଆଉ ୟାକୁ କେମିତି ଛାଡ଼ିକି ଯିବି ଆକୁ ନିଜର କରିଛି ଆପଣ ଯଦି ପାର କରନ୍ତୁ ଭଗବାନ କହିବେ ନା ଇଆଡ଼େ ଆଜ୍ଞା ଦୋଷ କରିଛି ଏଇଟା ବଦମାସଟା ଏମିତିଆ ଚୁଗୁଲାଟା ଏଇଟା ଏମିତିଟା ସେଇଟା ସେମିତିଆ ଆଜ୍ଞା ସେ ଯାହା ହେଲେ ଆଜ୍ଞା କ'ଣ କରିବା ଆପଣ ନେବାକୁ ପଡ଼ିବ ଆଉ ଯିବ ସେ ମୋ ପାଇଁ ଆଜ୍ଞା ଏତେ କାମ କରିଛି ଇଏ କରୁଛି ହଉ ଛାଡ଼ ମୁଁ ନ ବୋଲି ଭଗବାନ ତ ଗୋଟେ ଜୀବକୁ ସ୍ୱୀକାର କରନ୍ତି କେବେ ଡାଇରେକ୍ଟ ସ୍ୱୀକାର କରନ୍ତି ଅଂଶ ଆତ୍ମା ଭାବରେ କେବେ ସ୍ୱୀକାର କରନ୍ତି ନା ଅନାଦିକାଳରେ ଯେଉଁ ଭୁଲି ଯାଇଛି ନା କେବଳ ଭଗବାନ ଆତ୍ମ ସମ୍ବନ୍ଧରେ ସ୍ୱୀକାର କରନ୍ତି ନାହିଁ ଏମିତି କେହି ଭାବିବା ଉଚିତ ନୁହେଁ ଯଦି ଆତ୍ମ ସମ୍ବନ୍ଧରେ ସ୍ୱୀକାର କରିଥାନ୍ତି ତାହେଲେ ଯୋଗୀମାନେ ବି ସର୍ବଧର୍ମରୁ ମୁକ୍ତ ଜ୍ଞାନୀମାନେ ବି ସର୍ବଧର୍ମରୁ ମୁକ୍ତ ତାଙ୍କ ବି ସ୍ୱୀକାର କରୁନାହାନ୍ତି ସେମାନେ ପାପ କରନ୍ତିନି ତାଙ୍କର ନିର୍ମଳ ଜୀବନ ତାଙ୍କ ଭିତରେ ମାଶ୍ଚର୍ଯ୍ୟତା କାମ ଏସବୁ ଜିନିଷ ନାହିଁ ବିଶେଷ ଯୋଗୀମାନେ ଜ୍ଞାନୀମାନେ ତାଙ୍କୁ କାହିଁକି ନେଉନାହାନ୍ତି ନେବେନି ତାଙ୍କୁ ତାଙ୍କୁ ଏଭଳି ନିଜ ଲୋକ ଜଣେ ଦରକାର ସେ କହିବା ହଉ ଠିକ୍ ଅଛି ତୋ ସମ୍ବନ୍ଧରେ ମୁଁ କେବଳ ନେଉଛି ଏଇଥିପାଇଁ ଆମ ଗୋଟି ବୈଷ୍ଣବ ଭିତରେ ଗୁରୁଙ୍କର ଏଇ ପରମ୍ପରାର ଗୁରୁ ବି ଖୁସି ତୁମେ କେବଳ ଗୁରୁଙ୍କୁ ଭଲ ପାଇବା ତୁମର ପରମ୍ପରାକୁ ସେ ହେବନି ଆମେ ଆମ ଗୁରୁଦେବଙ୍କୁ ଭଲ ପାଇବା ପ୍ରଭୁପାଦଙ୍କୁ ଭଲ ପାଇବା ତାଙ୍କର ଜୀବନ କିଏ ଗୁରୁଙ୍କର ଜୀବନ କିଏ ପ୍ରଭୁପାଦ ସେ କହିବେ ଦେଖିବାରେ ଏଇ ଲୋକଟା ଏଇଟା ମୋ ପ୍ରତି ଆନୁଗତ୍ୟ ରଖୁଛି ମୋର ଗୁରୁଙ୍କ କଥା ଟିକେ ବି ଚିନ୍ତା କରୁନି ମୁଁ ଯେଉଁ ଯାହା ପାଇଛି କାହା ବଳରେ ପାଇଛି ମୋ ଗୁରୁ ବଳରେ ମୋ ଗୁରୁଙ୍କୁ ଇଏ କାହିଁକି ଜ୍ଞାନ କରୁନି ମହିମା ଦେଉନି ସେଠି ଅଟକିକି ରହିଲା ଗୁରୁ କୃପାଟା ଅଟକିକି ପରମ୍ପରା ଗୁରୁ ଅଟକିଗଲା ରହିଗଲା ତ ମୁଡ଼ ଠିକ୍ ଅଛି କିନ୍ତୁ କ'ଣ ହେଇଗଲା ଗୁରୁ ଡିସପ୍ଲେଜ୍ ହେଇଗଲେ ସେଥିରେ ପରମ୍ପରାଗର ଖାଆ ପରମ୍ପରା ଚାରି ସେଟା ଉତ୍ସବ ସମସ୍ତଙ୍କର କୃପା ଆମର ଦରକାର ଏ ବଡ଼ ଗମ୍ଭୀର ଜିନିଷ ସବୁ ଗୋଟେ ଜୀବନ ରହିଛି ଏଇ ଯେଉଁ ଆବେଦନ ସେ ଲେଖିଲେ ଆବେଦନ କରିବେ ଗୋଟେ ଜୀବକୁ ଭଗବାନ ଯେତେବେଳେ ସ୍ୱୀକାର କରନ୍ତି ଏଇ ବୈଷ୍ଣବ ସମ୍ବନ୍ଧରେ ଶୁଦ୍ଧ ଭକ୍ତ ସମ୍ବନ୍ଧରେ ସ୍ୱୀକାର କର ଆଉ ଆମକୁ ଗୁରୁ ସମ୍ବନ୍ଧରେ ହିଁ ସେ କୃଷ୍ଣ ଆମକୁ ତାଙ୍କ ଶୁଦ୍ଧ ଭକ୍ତ ସମ୍ବନ୍ଧରେ ସ୍ୱୀକାର କରିବେ ଆମର ନାଁ ଲେଖା ହେଉଛି କ'ଣ ଦାସଟା ଯଦି ଲେଖାଯାଉଛି ସେଠି ଗୁରୁଦାସ କେତେବେଳେ ଲେଖା ହେଉଛି କି ପ୍ରାୟ ଲେଖା ହେଉଛି କ'ଣ କୃଷ୍ଣ କେବଳ ଆମକୁ ଚେତନା ଦିଆଯାଉଛି ମୁଁ ହେଉଛି କୃଷ୍ଣଙ୍କର ଦାସ ଏଇଟା ଚେତନା ଦାସ ପାଇଁ କରିବା ଅପରାଧ କରିବା ସବୁ କରିବା ତେଣୁ ଯିବା ଆଗେ ଗୁରୁଦାସ ନହେଲେ ସେ କେବେ କୃଷ୍ଣଦାସ ହେଇପାରିବ ନାହିଁ
ସେ ଜାଣିନି ଭଗବାନ ତାର ତ ଇନ୍ଦ୍ରିୟ ଅଛି, ମନ ଅଛି, ବୁଦ୍ଧି ଅଛି, ପଳିଛି ତୁମେ ଆଗେ ଗୁରୁଦାସ ହେବାକୁ ପଡ଼େ। ସେବକ ନହେଲେ ତୁମେ କୃଷ୍ଣ ସେବକ ହେଇଯିବ ନାହିଁ। ଆଉ ତୁମେ ତାଙ୍କ ପ୍ରତି ଯେତେ ସମର୍ପଣ ହେବ ସେ ତୁମ ପ୍ରତି ସେତିକି କୃପାଟା କରିବେ, ଆବେଦନ କରିବେ, ପ୍ରଭୁ ୟାର ଏଇ ଅପରାଧ ଏଇ ଜନ୍ମରେ କେବେ ଗୋଟିଏ ଜନ୍ମର କଥା ନା କରୁ, ତୁମେ ମୁଁ ଏ ଜନ୍ମରେ ତ କିଛି ଭୁଲ କରିନି ଗୁରୁଦେବ, କ'ଣ ମନେ ଆବେଦନ କରି ତୁ ଏ ଜନ୍ମରେ ଭୁଲ ନ କଲେ ବାପା ତ ସରଳଟା ମିଳିଛି ମାନେ ତା ପୂର୍ବ ଜନ୍ମର କେତେ ଜନ୍ମର ଦୋଷ ଅଛି, ଯଦି ତୋର ଦୋଷ ନଥିଲା ତାହେଲେ ଗୋଟେ ଜୀବ ଭାବରେ ତୁ କାହିଁ ଜନ୍ମ ହେଲୁ, ଗୋଟେ ଜୀବ ଭାବରେ କାହିଁ ଜନ୍ମ ହେଇଛ, ସରଳଟା କାହିଁ ଧାରଣା କରିଛ, ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଜନ୍ମର ଯେଉଁ ଅପରାଧ ଗୁଡ଼ାକ ରହିଛି ସେ କ'ଣ ଲେଖିଲେ ଭକ୍ତନ ଠାକୁର ବହୁ ଜନେ ନା ଭ୍ରମିନାଥ ଲୈନ ସରଣ, ତାପରେ ନିଜ ଗୁଣ କ୍ଷେପ, କେତେ ବଡ଼ କଥା ଲେଖିଲେ, କମ୍ ବଡ଼ କଥା ସବୁ ଲେଖିଛନ୍ତି ସେ ସବୁ ବହୁତ ବଡ଼ ମାନେ ସୁନ୍ଦର ୱାର୍ଡିଂ, କ'ଣ ବହୁ ଜୋନି ଭ୍ରମିନାଥ ଲୈନ ସର ନିଜ ଗୁଣ କୃପା କର ଅଧମ ତାର, ଆପଣ ନିଜ ଗୁଣରେ କୃପା କର, ମୋ ଗୁଣକୁ ଦେଖନ୍ତୁ, ମୋ ଗୁଣକୁ ଦେଖିଲେ କେବେ ମୁଁ ଉଦ୍ଧାର ପାଇନି, ମୋ ଗୁଣକୁ ଦେଖିଲେ ଗୋଟେ ଭଗବାନ ଗୋଟେ ବଦ୍ଧଜୀବର ଗୁଣକୁ ଦେଖିବେ, ବଦ୍ଧଜୀବ କେବେ ବି ବୈକୁଣ୍ଠକୁ ଗୋଟେ ବଦ୍ଧଜୀବ ସ୍ୱର୍ଗକୁ ଯିବା ପାଇଁ ବି ଯୋଗ୍ୟ ନୁହେଁ, ବୈକୁଣ୍ଠ କ'ଣ ସେ ଯିବ ଭଗବାନ ପାଖକୁ, ସେ କେବେ ଯାଇପାରିବେନି। ଆଉ ଭଗବାନ ଆପଣଙ୍କୁ ପ୍ରାର୍ଥନା କରେ ପ୍ରଭୁ ଆପଣ ନିଜ ଗୁଣରେ ଆପଣ ଉଦ୍ଧାର କରନ୍ତୁ, କିନ୍ତୁ ଭଗବାନଙ୍କର ସ୍ୱଭାବ ପୁଣି ରହିଛି ନା ନାହିଁ, ପ୍ରଭୁଙ୍କର ସ୍ୱଭାବଟା ରହିଛି, ପ୍ରଭୁଙ୍କର ଗୋଟେ ସ୍ୱଭାବ ଆଉ କିଛି ସ୍ୱଭାବ ନାହିଁ, ପ୍ରଭୁଙ୍କର ବହୁତ ସ୍ୱଭାବ ରହିଛି, କିନ୍ତୁ ପ୍ରଭୁଙ୍କର ସବୁଠୁ ବଡ଼ ସ୍ୱଭାବ ହେଲା ସେ ଭକ୍ତବଶ, ଆଉ ଯାହାକି ସଂସାର ହେଇଯାଉ ସେ ଭକ୍ତବଶ, ଏଇ ସ୍ୱଭାବଟାକୁ ସେ ଚକ୍ରବର୍ତ୍ତୀ କୁହନ୍ତି ସେ ଦୁସ୍ତେଜ୍ୟ, ମୋତେ ସବୁ କଥା କୁହ, ମୋତେ ଏଇଟାକୁ ଡିଷ୍ଟର୍ବ କରେନି ମୋ ମୁଡ଼କୁ, ଟଙ୍କା ପଇସା ନେବ ନେଇଯାଅ, ମୁକ୍ତି ଯାଉଛ ନେଇଯାଅ, ପୁଅ ଯାହା ତୁମର ପୁଅ ଦରକାର ଝିଅ ଦରକାର ଯାହା ନେଉଛ ନେଇଯାଅ, କିନ୍ତୁ ମୋତେ ଗୋଟେ ଜିନିଷରେ ଡିଷ୍ଟର୍ବ କରନି, ମୁଁ ହେଉଛି କାହାର ଭକ୍ତ, ମୁଁ ଟଙ୍କାର ନୁହେଁ ଲକ୍ଷ୍ମୀର ନୁହେଁ ମୁଁ କାହାର ନୁହେଁ, ମୁଁ କାହାର ସଂସାର ନୁହେଁ, ମୁଁ ବୈକୁଣ୍ଠ ମୋର ନୁହେଁ, ସେଥିପାଇଁ ଡାଇରେକ୍ଟ ସେ କହିଦେଲା ନା ଆତ୍ମା ନା ସେ ସମ୍ବଦ ଭକ୍ତ ସାଧୁ ବିନା ଶ୍ରୀ ଆତ୍ୟନ୍ତିକ ପ୍ରଭମ ଯେ ସଙ୍ଗତି ମହମ୍ପରା, ସାଧୁ ହେଉଛି ମୋତେ ଗତି କରିଛି ଆଉ ମୋର ଗତି ହେଉଛି ସାଧୁ, ମୁଁ ସାଧୁ ବିନା କି ଜାଣିନା, ନାହଂ ଆତ୍ମା ନା ଆଶେଷ ମଦ ଭକ୍ତ ସାଧୁ, ମୋ ସାଧୁ ଭକ୍ତ ବିନା ମୋ ନିଜର ମୋର କିଛି ଆବଶ୍ୟକ ନାହିଁ, ଭଗବାନ ନିଜ ସ୍ୱରକୁ ଦେଖିକି କହୁଛନ୍ତି ମୋ ସ୍ୱରର ଆବଶ୍ୟକ ନାହିଁ, ଭଗବାନଙ୍କ ସ୍ୱର ତ ଚିହ୍ନ ଭଗବାନ ଏମିତି ମାନନ କରନ୍ତି ଭକ୍ତବଶ, ନା ଆତ୍ମା ନା ଆଶେଷ ମଦ ଭକ୍ତ ସାଧୁ ହୋଇ ବିନା ଶ୍ରୀ ଚାତ୍ୟନ୍ତିକ ବ୍ରହ୍ମନ୍, ଏ ଆତ୍ୟନ୍ତିକ ହେ ବ୍ରହ୍ମନ୍ ହେ ଦୁର୍ବାସା ଏ ବୈକୁଣ୍ଠରେ ବୈକୁଣ୍ଠରେ ପ୍ରବଚନ ଦେଉଛନ୍ତି, ତାଙ୍କ ପ୍ରବଚନ ଦେଉଛନ୍ତି ମୋର ବୈକୁଣ୍ଠ ଆବଶ୍ୟକ ନାହିଁ, ଯେସମ ଗତି ମହମ୍ପରା ମୁଁ ଯାହାଙ୍କର ଗତି ସେ ସାଧୁମାନେ ମୋତେ ଗତି କରିଛନ୍ତି ମୁଁ ତାଙ୍କୁ ଛାଡ଼ିପାରିବିନି, ମୋର ଭକ୍ତବଶ ହେଉଛି ସ୍ୱଭାବ, ତୁମେ ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛ ଏଇଭଳି ନାଗପତ୍ନୀ ଭଳି ଜଣେ ବ୍ୟକ୍ତିକୁ ଆମକୁ ଦରକାର, ଆମର ଶହଶହ ଅପରାଧ ପରେ ବି ସିଏ ଆମକୁ ଆଗେ ସ୍ୱୀକାର କରିବେ, ଗୁରୁ ତୁମକୁ ସ୍ୱୀକାର କରିନେଲେ ତୁମର ଉଦ୍ଧାର ରାସ୍ତା ଖୋଲିଗଲା, ଆଉ ଆମର ଯେତେ ପ୍ରକାର କର୍ମ ଆମେ ଯେତେ ପ୍ରକାର ସେବା ଏତେ କଷ୍ଟ ଯେଉଁ ଚାଲିଛି ଯାହା କରୁଛେ କ'ଣ କରିବା ପାଇଁ, କେବଳ ଆଚାର୍ଯ୍ୟ ଉପାସନା, ପ୍ରଥମେ ହେଲା ଟିକେ ଖୁସି ହୁଅନ୍ତା ଶୁଦ୍ଧ ଭକ୍ତ ନା, ଏତେ ବଡ଼ ରାଜ୍ୟ ବିଶ୍ୱରେ ଯେଉଁ ଆନ୍ଦୋଳନ କରିଛନ୍ତି, ପ୍ରଭୁ ହରେ କୃଷ୍ଣ ଆନ୍ଦୋଳନ କୁହନ୍ତି, ଆନ୍ଦୋଳନ କେତେବେଳେ କରାଯାଏ, ସତ୍ୟଟାକୁ ପ୍ରତିଷ୍ଠା କରିବା ପାଇଁ ଗୋଟେ ଆନ୍ଦୋଳନ କରାଯାଏ, ଆନ୍ଦୋଳନ ସଦା ଯେଉଁ ରହିଛି ଲୋକମାନେ ଆନ୍ଦୋଳନ କରନ୍ତି, କ'ଣ ମିଥ୍ୟା ପାଇଁ କରନ୍ତି, ମୁଦମାନେ ଆନ୍ଦୋଳନ କେବେ କରୁଛନ୍ତି, ଚୋରମାନେ କେବେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନଟା ସତ୍ୟ ପାଇଁ କରାଯାଏ, ଭଗବାନ ପାଇଁ ସେ ଗୋଟେ ଆନ୍ଦୋଳନ କର, ହରେ କୃଷ୍ଣ ମୋମେଣ୍ଟ ବୋଲି କହିଥିଲେ, ତୁମେ ଯଦି ପ୍ରଭୁପାଦଙ୍କୁ ସୋସାଇଟି ରହିକି ପ୍ରଭୁପାଦଙ୍କୁ ତୁମେ ଜାଣିପାରିବନି, ତାଙ୍କୁ ସେତିକି ବଡ଼ ପ୍ରୀତି ଭୂମିକାରେ ହୃଦୟ ଭିତରେ ତୁମେ ରଖିପାରିଲ, ଭଗବାନ ତୁମେ ପାଇପାରିବନି, ତୁମ ପାଇଁ କିଏ ପ୍ରାର୍ଥନା କରିବ, ଗୋଟେ ବଦ୍ଧ ଝିଅ ପାଇଁ କିଏ ପ୍ରାର୍ଥନା କରିବ, କିଏ ତା କଥା ଶୁଣିବ, ସମସ୍ତେ ବଧିର, ମାୟା ତ ବଧିର, ଆଉ ଏତେ କାନ୍ଦୁଛି ଗୋଟେ ଜୀବ, ମାଡ଼ ପିଟା ପିଟି କେତେ କ'ଣ ତା କଷ୍ଟ ପାଉଛି, ମାୟାଦେବୀ ଦିନେ ଶୁଣୁଛନ୍ତି ଏ ଜୀବଟା ଏତେ କଷ୍ଟ ପାଉଛି, ତୁମେ ଜେଲଖାନାରେ ପଶିଲା ପରେ ତୁମେ ଯେତେ କାନ୍ଦିଲେ ଜେଲର କ'ଣ କରିବ କହୁନାହାନ୍ତି, ମାୟାଦେବୀ ଦୁଃଖିତ ହେଲେ ବି କିଛି କରିପାରୁନା, ଚାର୍ଜସିଟ୍ ଗୋଟେ ଯାଏ ନା କ'ଣ, ଚାର୍ଜସିଟ୍ କେଉଁଠି ଯାଏ, ଥାନାରୁ ଚାର୍ଜସିଟ୍ଟା ଚାଲିଗଲା କେଉଁଠିକି, କେଉଁଠୁ କ'ଣ କେଉଁଠୁ ଗଲା ମାନେ ତୁମ ନାଁରେ କେସ୍ଟା ଲାଗିଗଲା, ଆଉ କ'ଣ ଥରେ କେସ୍ ଲାଗିଗଲା ପରେ ଶୋଇଲା, ଆଉ ଆଉ ଥାନାବାଲାର କଣ୍ଟ୍ରୋଲରେ ନାହିଁ, ଥାନାବାଲା ଖାଲି ମାୟାଦେବୀ ସେଇଭଳିଆ, ଆଚ୍ଛା ତୁମେ ଚାଲିଗଲା କେଉଁଠିକି, ଜେଲ୍କୁ ଚାଲିଗଲା ପରେ ଯେ ଜେଲର୍ ରହିଛି ସେ କେତେ କଷ୍ଟ ପାଉଥିବ କ'ଣ ଦେଖୁଛି,
ଚୋରଟାକ ତାର ଛୁଆଟା ଅଛି, ଛୁଆଟା ଅଛି, ସ୍ତ୍ରୀଟାକୁ ଛାଡ଼ିକି ଆସିଲା, କିନ୍ତୁ ସେ କିଛି କରିପାରିବନି, ସେ କିଛି କରିପାରିବନି, ସେ ସବୁ ଜାଣୁଛି ଏ ଛୁଆଟା ଅଛି। ଜେଲର କ'ଣ ପଚାରୁନଥିବ ଚୋରମାନଙ୍କୁ? ସେ ଚୋର ପାଖରେ, ଚୋର ଯଦି ଜେଲରକୁ ବହୁତ ହାପୁଡ଼ ଯୋଡ଼ି କୁହେ, ସେ ଜେଲର କ'ଣ କରିପାରିବ? ଆମେ ଯଦି ବହୁତ ବାହାରେ ସଂସାର ସମସ୍ତଙ୍କୁ ହାତ ଯୋଡ଼ି କୁହନ୍ତୁ ମୁଁ ଦୁଃଖ ରହିଛି ଦୁଃଖ ରହିଛି, କ'ଣ ଆମର କିଏ କରିପାରିବ? କୋର୍ଟ କେସ୍ ଲାଗିଯାଇଛି ନା, କିଛି କରିପାରିବେନି। ତ ଆମକୁ ଜଣେ କେବଳ ସାହାଯ୍ୟ କରିପାରିବେ, ଯେଉଁ ଓକିଲଟାକୁ ଆପଣ ଧରିଥିବେ ସେଇ ଓକିଲ ହିଁ ତୁମକୁ ସାହାଯ୍ୟ କରିପାରିବ। ସେ ତାର ଲ ପଏଣ୍ଟ ବାହାର, ସେତେବେଳେ ଜେଲର କିଛି କରିପାରିବନି, କିଏ କିଛି କରିପାରିବନି, ଦୁର୍ଗା ମାୟା ବି କିଛି ତୁମର କରିପାରିବନି। ତୁମର କୋର୍ଟ କେସ୍ଟା ଉଠିଗଲା ଆଉ ତୁମ ମାୟା କ'ଣ କରିବ? ସେଇ ସୁଧଭକ୍ତଙ୍କର ଚରଣ ଆଶ୍ରୟଟା ହେଉଛି ବଡ଼ ଜିନିଷ, ସେ ତୁମ ପାଇଁ ହିଁ ପ୍ରାର୍ଥନା କରିବେ। ଆଉ କାଳିଆ ପ୍ରତି ଯେଉଁ କୃପାଟା ହେଲା, ଏଇ ସିଧା କହିଦେଉଛନ୍ତି, ଅପରାଧ ସୋଡ଼ଭ୍ୟ ସକୃତ ଭର୍ତ୍ତାମ ସୋଡ଼ଭ୍ୟମ ସୋ ପ୍ରଜାକୃତ ସକୃତ ଭର୍ତ୍ତାମ। ଆଜ୍ଞା, ସିଏ ହେଉଛି ଆମ ସ୍ୱାମୀ ନା, ଆପଣ ଯଦି ମୋତେ ଭଲ ପାଉଛନ୍ତି, ଆମେ ଜାଣୁ ସେ ଦୁଷ୍ଟ ବହୁତ ଲୋକଙ୍କୁ କଷ୍ଟ ଦେଇଛି, ଆପଣ ଭକ୍ତ ବି କଷ୍ଟ ଦେଇଛି, କିନ୍ତୁ ଆମକୁ ଟିକେ ଦେଖିକି ତାକୁ ଟିକେ କୃପା କରନ୍ତୁ, ଥରେ ଛାଡ଼ନ୍ତୁ। କିଏ କହିଲେ? ନାଗପତ୍ନୀମାନେ, ଇଏ ହେଉଛି ବୈଷ୍ଣବ। ଏଥିପାଇଁ ସୁଧଭକ୍ତଙ୍କର ଉପାସନା କରାଯାଏ, ତାଙ୍କ ପାଇଁ ସବୁବେଳେ ଚିନ୍ତା କରାଯାଏ, ତାଙ୍କୁ ପ୍ରାର୍ଥନା କରାଯାଏ। ଯେତେ ତୁମେ ପରମ୍ପରାର ଶିକ୍ଷା ଉପରେ, ପରମ୍ପରାର ଆଚାର୍ଯ୍ୟମାନଙ୍କୁ ଯେତେ ମନନ କରିବ, ଯେତେ ତାଙ୍କୁ ପ୍ରାର୍ଥନା କରିବ, ସେଇଟା ହେଲା ତୁମର ବଳ। ତୁମେ ଜାଣିବନି କେବେ ତୁମ ଗୁରୁଦେବଙ୍କୁ ତୁମେ ଭଲ ପାଇପାରିବ ନାହିଁ, କାରଣ ଶକ୍ତିଟା ତୁମ ଗୁରୁଙ୍କ ଶକ୍ତିଟା ଯେଉଁ ଆସିଛି, କାହା ପାଖରୁ ଆସିଛି? ପ୍ରଭୁପାଦଙ୍କ ପାଖରୁ ଆସିଛି। ତେଣୁ ସେଥିପାଇଁ ବୈଷ୍ଣବମାନଙ୍କର ଆବିର୍ଭାବ ତିଥି, ତିର୍ଭାବ ତିଥି ସ୍ମରଣ କରାଯାଏ, ଆମର ପଢ଼ାଯାଉଛି ନା, ସବୁ ଲେଖିଦେବା ଦରକାର ପ୍ରତିଦିନ। ଆମର ବୋର୍ଡ଼ଟା ଥିଲା ନା ଏଠି, ସେ ବୋର୍ଡ଼ରେ ପ୍ରତିଦିନ ବୈଷ୍ଣବ ଆବିର୍ଭାବ ତିଥି ତିର୍ଭାବ ତିଥି ଲେଖିବା ଦରକାର, ପ୍ରତିଦିନ ଲେଖିଦେବା ଦରକାର। କାହିଁକି ଆମେ କିଛି ନା ତାଙ୍କୁ ପ୍ରଣାମ ଟିକେ କରିପାରିବା, ସେଥିପାଇଁ ବୈଷ୍ଣବ କ୍ୟାଲେଣ୍ଡର ରଖା ହେଉଛି। ଆମେ କ'ଣ ସବୁ ବୈଷ୍ଣବ ପାଇଁ ଉପାସ କରୁଛି କି? ମଙ୍ଗଳବାର ତ ଡିକ୍ଲେୟାର କରାଯିବ ଆଜି ଗୁରୁଙ୍କର ଆବିର୍ଭାବ, ସବୁଦିନ ବୈଷ୍ଣବମାନଙ୍କର ଆବିର୍ଭାବ ତିର୍ଭାବ ହେଇଛି ନା, ଆମେ ଆଉ କ'ଣ ସବୁଦିନ ଉପାସ କରୁ? ସବୁଦିନ ଉପାସ ହେଇଯିବା, ଖାଇବା ଯିବ, ବୋଧ ଯିବ, କିଏ ଚଳିପାରିବ ନା, ବାରଟା ମଧ୍ୟ ଉପାସ ହେଲେ ତ ସବୁ ଡାଇରୀ ଆଇକି କୁଆଡ଼େ କ'ଣ ପୂଜା ହେଇକି ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ। ତେଣୁ ତାଙ୍କୁ ସ୍ମରଣ କରିବା ଦରକାର। ଏଥିପାଇଁ ପୂର୍ବରୁ କ'ଣ କରୁଥିଲେ? ପୂର୍ବରୁ ସବୁ ବୈଷ୍ଣବ ଭଜନ ପଢ଼ୁଥିଲେ, ଭଜନ କାହିଁ ପଢ଼ୁଥିଲେ? ସେଇ ବୈଷ୍ଣବର ନାଁଟା ମନେ, ଭକ୍ତମାନେ ଠାକୁରଙ୍କ କଥା ମନେ ଲଗାଇଲେ ତାଙ୍କ ନାଁଟା। ଯେ ଆଜିକାଲି ସବୁ ଜିନିଷ ଗୁଡ଼ାକ ସବୁ ଧୀରେ ଧୀରେ ଚାଲିଯାଉଛି, ଆମେ ଯେତେ ପଢ଼ାଏ ଆମେ ଯେତେ କରେ, ତୁମେ ବସିକି ଗୋଟେ କମ୍ପ୍ୟୁଟର ବସିକି ପଢ଼ିବ, ଗୋଟେ ଜ୍ଞାନ ଆହରଣ କରିବ, ସେଇଟା ତୁମ ବୁଦ୍ଧି ତୁମେ ଖର୍ଚ୍ଚଉଛ, ତୁମ ବୁଦ୍ଧି ଦ୍ୱାରା ତୁମେ କିଛି ପାଉଛ। କିନ୍ତୁ ଜଣେ ବୈଷ୍ଣବର କ'ଣ ଗାନ କଲେ ଭଗବାନଙ୍କ ସାମ୍ନାରେ, ବୈଷ୍ଣବ ଭଜନ ଗାଇଲେ, ଆଜି କ୍ଲାସ୍ ହେଉନି, ବୈଷ୍ଣବ ଭଜନ କରିବା, ବୈଷ୍ଣବମାନଙ୍କର ଗୁଣ ଗାନ କରିବା, ଭଗବାନ ଖୁସି ହୁଅନ୍ତି। ଏସବୁ ପଦ୍ଧତି, ଏସବୁ ଆମର ମହାପ୍ରଭୁଙ୍କର ଶିକ୍ଷା ଏସବୁ। ଆଉ ବୈଷ୍ଣବ ପରମ୍ପରା ରାଜ୍ୟମାନେ ଯେତେ ତୁମ ପ୍ରତି କୃପା କରିବେ, ସେ କୃପାଟାକୁ ପ୍ରଭୁପାତ ଜାଣିଦେଇଥିଲେ। ସେଥିପାଇଁ ସେ ବିଦେଶ ଭଳିଆ ଜାଗାରେ, ମୋର ଗୋଟେ କଥା ସବୁବେଳେ ମନେ ରହେ, ଏବେ ସେ ଜିନିଷଟା ବେଶୀ ମନେ ପଡ଼ୁଛି, ମନକୁ ଆସୁଛି, ବିଦେଶ ଭଳିଆ ଜାଗାରେ କିଏ ସଡ଼କ ଗୋସ୍ୱାମୀ ଜାଣିଥିଲା? ବିଦେଶୀ ଲୋକ କାହାକୁ ଦେଖିବାକୁ ଭଲ ପାଆନ୍ତି? ବିଦେଶୀ ଲୋକ ସବୁବେଳେ ଦେଖିବେ ଚିକ୍କଣ, ସବୁ ଜିନିଷ ଚିକ୍କଣ ଥିବ। ସାଙ୍ଗେ ଫଟୋ ଦେଖିଲେ କେମିତି ଦେହରେ କ'ଣ ଅସ୍ଥି ଦେଖାଯାଉଛି, ଆଉ ବେକରେ ଗୋଳବସ୍ତ୍ର ହେଇଛନ୍ତି, ତାଙ୍କ ଫଟୋକୁ ପ୍ରଭାତ ରଖୁଥିଲେ, ବୁଝାଉଥିଲେ ତାଙ୍କୁ, ଦେଖ ଆମକୁ ପୂଜା କର, ତାଙ୍କୁ ବୁଝିବା କ'ଣ, ତାଙ୍କୁ କୃଷ୍ଣ ଦେଇଦେଲେ, ମହାମନ୍ତ୍ର ଦେଇଦେଲେ, ଚୈତନ୍ୟ ମହାପ୍ରଭୁ ଦେଇଦେଲେ, ପରମ୍ପରା ଜିନିଷ କାହିଁ ବୁଝାଉଥିଲେ? ବଳଟା ଆସିବନି ତୁମର, ତୁମେ ଯେତେ ପ୍ରିଭିୟସ୍ ଆଚାର୍ଯ୍ୟଙ୍କୁ, ପ୍ରେଜେଣ୍ଟ ଗୁରୁ ଆମର ଗୁରୁ ଅଛନ୍ତି, କିନ୍ତୁ ଆମର ଗୁରୁଙ୍କର ଯେଉଁ ଗୁରୁ ପରମ ଗୁରୁ ରହିଲେ, ପରାତ୍ମର ଗୁରୁ ରହିଲେ, ସବୁବେଳେ ତୁମର ଗୁରୁ ଭକ୍ତି ହେଲା ମାନେ ତୁମେ ଅଟୋମେଟିକ୍ କ'ଣ କରିବ, ସିଏ ଯେଉଁଠୁ ପାଇଛନ୍ତି ତୁମର ସେଠିକି ନିଶ୍ଚିତ ନିଶ୍ଚଳ ଭାବରେ ମତିଯିବ। ଆଉ ଯଦି ଗୁରୁ ଭକ୍ତିଟା କମ୍ ରହୁଛି, ମାନେ ତାଙ୍କୁ ଡାକ, ପରମ୍ପରା ଆଚାର୍ଯ୍ୟଙ୍କୁ ଡାକ, ଆଜ୍ଞା ମୋର ଗୁରୁ ଚରଣରେ ମତି ହେଉନି, ସେମାନେ ତ ସେ ତ ଆପଣଙ୍କର ବେଶୀ କେହି ଦେଉନାହାନ୍ତି, କାହିଁକି ଆଗରୁ ଚୈତନ୍ୟମାନେ ସବୁ ସମସ୍ତେ ନାଁ ଦିଆଯାଉଥିଲା, ଆଜିକାଲି କି ତା ଅଣ୍ଟା କାହା ଡାଇବେଟିସ୍ ହେଇଗଲାଣି, କାହା ପ୍ରେସର ହେଇଗଲାଣି, ଦୁଇ ମିନିଟ୍ ପରେ କାହାର ଧରିଛନ୍ତି, ଆଗରୁ ସମସ୍ତଙ୍କର ନାମ ଦିଆଯାଏ, ଯେତେ ଆଚାର୍ଯ୍ୟ ଜଗନ୍ନାଥ ପ୍ରଭୁ, ଷଡ଼ଗୁ ସ୍ୱାମୀ ପ୍ରଭୁ, ସମସ୍ତଙ୍କର ନମଚାର୍ଯ୍ୟ ହରିଦାସ ଠାକୁର, ତାପରେ ସମସ୍ତେ
ଏଇଗୁଡ଼େ ଆମେ ବୋଧ ଯିବା ନା ତାଙ୍କର ନାମ ନେଉଛି ସେମାନେ ସବୁ ମୁକ୍ତ ଆଉ ଭଗବାନଙ୍କର ଅତି ପ୍ରିୟ ଲୋକ କେତେବେଳେ ଆମର ଆଚରଣରେ ତାଙ୍କୁ ସ୍ମରଣ କରି ଯଦି ପ୍ରସନ୍ନ ହେଇଯିବେ ଆମ ପାଇଁ ସେ ଆବେଦନ କରିବେ ଆମର ସମସ୍ତ ଦୋଷ କ୍ଷମା ହେଇଯିବ ଆମେ ଭଗବାନଙ୍କ ପାଖକୁ ଚାଲିଯିବା ଏଥିପାଇଁ ଚକ୍ରବର୍ତ୍ତୀ ଲେଖିଲେ ତ ଅତଃ ଶାନ୍ତ ଲୋକପ୍ରିୟ କାରିତ୍ୱାତ୍ ଲକ୍ଷଣ ଅଶି ଅପରାଧ ଅଭୂତେବ ସହଜ ସକୃତ ସୌଢାପ୍ୟ ଆପଣ ଶାନ୍ତ ଲୋକପ୍ରିୟ ଆମର ଲୋକ ଭଲ ପାଆନ୍ତି ନା ପ୍ରଜାଙ୍କୁ ଆପଣ ଭଗବାନ ନା କିଏ କହୁଛି ନାଗପତି ମାନେ ପୂର୍ବରୁ କହୁଥିଲେ ଆମର ବିଧବା ହେଇଯିବ କିନ୍ତୁ ଆଜି ମତେ ମତେ କିଏ ରହିବ କିନ୍ତୁ ଭଗବାନଙ୍କ ପାଖରେ ଯେତେବେଳେ ମାନସରେ ସ୍ମରଣ କଲେ କାଳିଆ ମୁଁ ଭଗବାନଙ୍କ ଶରଣ ଯିବି କାଳିଆର ମନୋଭାବକୁ ଦେଖିକି ଚେଞ୍ଜ କରିଦେଲେ ଏମାନେ ମନୋଭାବ ଯେ କାଳିଆ ବର୍ତ୍ତମାନ ଚାହୁଁଛି ଭଗବାନଙ୍କର ଶରଣାଗତି ହେବା ପାଇଁ ତେଣୁ ପତ୍ନୀମାନେ କହିଲେ ନା ଆଙ୍କ ବାଣ୍ଡି ଥରେ ପ୍ରାର୍ଥନା କରିବା ଆମ ଅନ୍ତରେ ଦୈନ୍ୟ ଭାବ ନ ଆସିଲେ ଆମେ ନିଜକୁ ଛୋଟ ବୋଲି ମନେ ନକଲେ ଆମେ ସବୁ ଯୋଗ୍ୟତା ଆମ କଥା ଥିଲେ ହରିଗୁରୁ ବୈଷ୍ଣବ କେବେ ହେଲେ ଆମକୁ ଆମ ପାଇଁ କେବେ ହେଲେ କିଛି କହିବେନି କି କୃପା ଆସିବେ ଏତେ ଯେଉଁ ସାଧାରଣ ଭଜନ ଯାହା ସବୁ ଚାଲିଛି ନା କେବଳ ଜଣଙ୍କ ପାଇଁ କେବଳ ଜଣେ ଶୁଦ୍ଧ ଭକ୍ତ ମୋ ଉପରେ ଟିକେ ଦୃଷ୍ଟିପାତ କରିଦିଅନ୍ତୁ ସେତିକି ହେଇଗଲା ମାନେ ତୁମର ଭଗବାନ ଆଉ କୁଆଡ଼େ ଖସିକି ଯାଇପାରିବେ ନାହିଁ ତୋର ମତି ଭଗବାନ ପାଖରେ ସ୍ଥିର ହେଇଯିବ ସମର୍ପଣ ଭାବନା ଆସିବ ଶରଣାଗତି ଆସିବ ଏ ସବୁ ଶାସ୍ତ୍ର ସିଦ୍ଧାନ୍ତ ଏଇଟା ଆପଣ ଶାନ୍ତ ଲୋକପ୍ରିୟ ତେଣୁ ଆପଣ ଆମ ସମ୍ବନ୍ଧରେ ଥରେ କୃପା କରନ୍ତୁ ଥରେ ଛାଡ଼ି ଦିଅନ୍ତୁ ଅଧୁନା ଦଣ୍ଡୟିତ୍ୱା ଶିକ୍ଷିତ ଅପି ଅୟମ୍ ତୋଦୀୟ ଶାନ୍ତ ଜନେଷୁ ଯଦି ପୁନର୍ ଅପରାଧ ଅପରାଧ୍ୟତି ତଦା ନ ସୋଢ଼୍ୟବମ୍ ଇତି ଭାବ ଚକ୍ରବର୍ତ୍ତୀ ଲେଖିଲେ ତାଙ୍କ ନିଜ ଭାବଟାକୁ ଚକ୍ରବର୍ତ୍ତୀ ଲେଖୁଛନ୍ତି ଆଜ୍ଞା ଆପଣ ତ ଏବେ ଦଣ୍ଡ ଦେଇକି ଆକୁ କ'ଣ କଲେ ଶିକ୍ଷା ଦେଲେ ଯଦି ଇଏ ଆଉ ଥରେ ଏଭଳି ଭୁଲ କରେ ଆପଣ ତାକୁ ଦଣ୍ଡ ଦେବେ ମାନେ ତାଙ୍କର ଅପିଲିଂ ମୁଡ୍ ଯେଉଁଟା କହୁଛେ ଅପିଲିଂ ମୁଡ଼୍ଟା କେତେ କେମିତି ଗୋଟେ ଗୋଟେ ଜୀବ ପାଇଁ କେମିତି ସେ କହୁଛନ୍ତି ପ୍ରଭୁ ଥରେ ଛାଡ଼ିଦିଅନ୍ତି ଯଦି ଆଉ ଥରେ କରିବ ତାହେଲେ ଆପଣ ତାକୁ ଦଣ୍ଡ ଦେବେ ବୈଷ୍ଣବ ଏଇଭଳି ପ୍ରାର୍ଥନା କରନ୍ତୁ ଗୋଟେ ଜୀବ ପାଇଁ ତାଙ୍କର ସିଏ ସେ ଜାଗାରେ ଅଛନ୍ତି ସିଏ ଭଗବାନଙ୍କ ପାଖରେ ଅଛନ୍ତି ଗୋଟେ ଜୀବ ପାଇଁ ତାଙ୍କୁ କେତେ ସେ ସେଇଟା କରିକି କେମିତି ସେ ତୁମକୁ ସେ ତାଙ୍କର ନିଜ ଲୋକ ହେବାକୁ ପଡ଼ିବ ତାଙ୍କ ପାଇଁ ଜୀବନରେ କରିବାକୁ ପଡ଼ିବ ତାହେଲେ ସେ ତୁମ ପାଇଁ ପ୍ରାର୍ଥନା କରିବ ନା ସେ କାହିଁ ତୁମ ପାଇଁ ପ୍ରାର୍ଥନା କରିବ ସେ କାହିଁ ତୁମ କଥା ସେ ଚିନ୍ତା କରିବ ଯଦି ପୁନରପରାଧ ଅପରାଧ୍ୟତି ତଦା ନ ସୋଢ଼ବ୍ୟମ ଇତି ଭାବମ୍ କ୍ଷେନ୍ତୁର୍ ମହର୍ଷି ଇତି ଅର୍ଥ ବ୍ୟଗ୍ରବଞ୍ଜିତମ୍ ଅତି ବ୍ୟଗ୍ର ହିଁ କହୁଛନ୍ତି ଶୀଘ୍ର ଶୀଘ୍ର କ୍ଷମା କରିଦେବେ କାହିଁକି ତାଙ୍କୁ ଲାଗୁଥିଲା କାଳିଅ ଯଦି ଦୁଇ ଚାରି ପାହାଡ଼ ପକେଇବେ ତାହେଲେ କାଳିଅ ପ୍ରାଣ ଚାଲିଯିବ ତାଙ୍କର ଦୟା ତାଙ୍କ ଅନ୍ତର ଭିତରେ ଆସିଗଲା କାହା ପ୍ରତି କାଳିଅ ପ୍ରତି ଏଇ ବୈଷ୍ଣବଙ୍କର ଯେଉଁ ଦୟା ବୈଷ୍ଣବଙ୍କର ଯେଉଁ କୃପା ଆମର ଦେଖୁ ନା ଭଗବାନ ପାଖରେ ଯେଉଁ ଆଡ଼ଜେକ୍ଟିଭ ଗୁଡ଼ା ଲଗେଇଛନ୍ତି ଭକ୍ତିନାଥ ଠାକୁର ମାନେ ଏମିତି ଆଚାର୍ଯ୍ୟ ସିଏ ଯେଉଁ ଦୟାଟା ଯେମିତି ଭଗବାନ ଡାଇରେକ୍ଟ ଆସୁଛନ୍ତି କ'ଣ ଲେଖିଛନ୍ତି ପ୍ରଭୁ ଆପଣ ତାକୁ ଦୟା କରିବା ଆବଶ୍ୟକ ଭକ୍ତଙ୍କର କ'ଣ ଲେଖିଲେ ବୈଷ୍ଣବ ଠାକୁର ଦୟାର ସାଗର ଦୟାର ସାଗରକୁ ଲେଖିଥିଲେ ଗୋଟେ ଜଣ କିଏ ସାଧାରଣ ଲୋକ ବୈଷ୍ଣବ ନାଁରେ କ'ଣ ଏଇଟା ଲାଗିଛି ଦୟାର ସାଗରଟା କେଉଁ ହିସାବରେ ଲାଗିଲା କୃଷ୍ଣ ତ ଦୟାର ସାଗର କରୁଣା ସିନ୍ଧୁ ତାଙ୍କୁ ଦୟା ସାଗର କେଉଁ ହିସାବରେ ଲାଗିଲା ବୈଷ୍ଣବ ପାଖରେ ଦୟାର ସାଗର କେଉଁ ହିସାବରେ ଲାଗିଲା କୃଷ୍ଣ କେବେ ହେଲେ କୌଣସି ଗୋଟେ ବଦ୍ଧ ଜୀବ ପାଇଁ ସେ ଡାଇରେକ୍ଟ କେବେ କୃପା କରିବେନି କି ଡାଇରେକ୍ଟ ତୁମକୁ ଗ୍ରହଣ କରିବେନି ବୈଷ୍ଣବମାନେ ଦୟାର ସାଗର ଏଥିପାଇଁ ବୈଷ୍ଣବମାନେ ଗୋଟେ ପତିତ ଲୋକର ଦୋଷ ଗୁଣକୁ ସବୁ ଜାଣିକି ତା ପାଇଁ ଆଜି ଲଢ଼ୁଛନ୍ତି ସେଇ ଦୃଷ୍ଟିରେ କୁହାଯାଇଛି ନହେଲେ କୃଷ୍ଣଙ୍କର କୃପାକୁ ନେଇ କ'ଣ ଗୋଟେ ବୈଷ୍ଣବ ସାଙ୍ଗ ତୁଳନା କରିହେବ କୃପା ହିସାବରେ ଦେଖିବାକୁ ଗଲେ କୃଷ୍ଣ କୃପା ଠାରୁ ବୈଷ୍ଣବ କୃପାଟା ମହାନ କାହିଁକି କୃଷ୍ଣ କାହାକୁ କୃପା କରିବେ ଯୋଗ୍ୟ ବ୍ୟକ୍ତିଙ୍କୁ ଅଯୋଗ୍ୟକୁ ସିଏ କରିବେନି ତାଙ୍କର ଭାରି କଣ୍ଡିସନ ଗୀତା କହିଦେଲେ କ'ଣ କହିଦେଉଛୁ ଗୀତାଟା କହିଦେଇକି ଲଗେଇଦେଲେ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ସେ ଭାଗବତ ଜ୍ଞାନ ଦେଇଦେଲେ କହିଦେଲେ ଉଦ୍ଧବ ଏଇ ଲୋକମାନଙ୍କୁ କହିବ ନାହିଁ କୃଷ୍ଣ ପିଓର ନା ସେ ଚାହାନ୍ତି ପିଓର ସ୍ୱର ଆମେ ପିଓର ସ୍ୱର କି ଆମେ ଶୁଦ୍ଧ ନୁହନ୍ତି ନା ଆମେ ଅଶୁଦ୍ଧ ହେଇକି କେମିତି ଭଗବାନ ପାଖରେ ରହିବା ଗୀତାରେ କ'ଣ କହିଦେଲେ ନା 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 ସେଇଟା ନ ସେଇଟା ତ ଯିଏ ପ୍ରଚାର କରୁଛି ସିଏ ହେଉଛି ପ୍ରିୟ ସେ ନଚେତ ସେ ଲାଷ୍ଟକୁ ସେ କହିଲେ ନ ନ ତତ୍ପସ୍କାୟ ଅଭକ୍ତାୟ କଦାଚନ କଦାଚନ ସହିତ ଲଗେଇଦେଲେ କେବେ ବି କହିବେନି ମୁଁ କହୁଛି ତୁମକୁ
जो अभिशूयती जी मत ईर्षा करुच अतपस्का आय जी तप करूनी अभक्ता आय जी मोर भक्त नुहे तो केवे गीता कहबनी। अरे गीता तुम्हें कहल एने पुणी कौ सर्वधर्म परित्यज क्या गीता कौ तुम फुल लगे कहीं से प्योर ना जे प्योर लोक कौन आस सब प्योर से चाहूँ आम उद्धार करने कि उद्धार आम हो पारानी से वैष्णव पठाइले वैष्णव शुद्ध भक्त मैंने आविर्भाव हमें कृपा पुणी जे पाइले से केवल उद्धार होद्धार से दृष्टि कह कृपा करुणा कृपा दया सागर भगवान शुद्ध ना आम भाई अशुद्ध लोक को कामना बासना विभिन्न दोषे दोषी सहस्र दोषे दोषी सहस्र दोषर दोषी लोक को जन शुद्ध महात्मा आसिक निजर करके धरी नहीं पड़ुत लोक भल लोक भल पाए मैंने खराब लोक किए भल पाए गोटे चरित्रहीन आमर जहाँ कहते सभ्य सभ्य आम जीवन सभ्य जिनस ना भद्र जिनस ना हरिवर हरिकृपा ठार कृष्ण कृपा ठार दुर्लभ यही दुर्लभ प्रार्थना करिए तापरे बहुत बार प्रार्थना करिए तापरे भगवान आदेश देवे छाड़देवे कालेव को तब अलग प्रसंग आसव हरे कृष्ण जय ग्रंथरा श्रीमद्भागवतम की जय श्रील प्रभुपाद जी महाराज की जय श्रील गुरुदेव की जय।